हाय फ्रेंड्स, वेलकम टू स्टडी स्पंदन। फ्रेंड्स, आम समस्त जाचे परीक्षा रे टॉप करबा को हेले आमको से भली पढ़ाक पड़ो, तेणु से एबेठारु परफेक्ट प्लानिंग करबा आवश्यक, जहाँफल कम समय आमर कोर्स सरीज। आम जब कह पखापाखि दुई मस षाठी दिन समय अच्छे आम हाथ में, आम किभली परफेक्ट प्लानिंग कले कि परफेक्ट टाइम टेबुल कले कम समय आमर कोर्स सर एवं परीक्षापाई आम भल भाव रिविजन करंधुगण परीक्षापी भल भाव प्रस्तुत हो एग्जाम टप कर पारा से विषय आज आम डिस्कसन करवा। तेणु भिडियोट शेष जाए निहाती देखिए, जदि भल लगे हृदय गोटे लाइक देते कमेंट में जनवे कि लगेगा आउ सब सांगसाथी मांगे सेयार कर भिडियोट पहुँचे दिंतु और नुआक आम चेल को आसते ना सब्सक्राइब कर पाखे बेल आइकन को दबाई दिंतु, जहाँफल जिते भी नुआ नुआ अपडेट सब आस सर्वप्रथमें आपण माखे पहुँची थी। देखते बंधुगण परीक्षा प्रस्तुतिर कतोटि उपाय आज आम आलोचना करवा और देखा किभली आम परफेक्ट टाइम टेबुल गोटे या से अनुसार पढ़ले आम बहुत बढ़िया मार्क रखिपर। देखु बंधुगण, प्रथम कथा देखूँ पाठ पढ़ा समय नियमित करने को समस्त विषय को नहीं एक टाइम टेबुल या आवश्यक। आपत जिते भी पढ़ुं कि सांग मैंने मोर अच्छा जो मैंने गोटे विषय को अनेक दिन जाए पढ़ती से माने भावंती जे मु प्रथमे साहित्य को सार देबी, साहित्य सरला परे मु इंग्लिश पढ़ी, इंग्लिश सरला परे मु गणित पढ़ी, एभली मोटे करें बंधुगण। पाठ पढ़ा समय को आपड़ नियमित करिवे एवं समस्त विषय को आपड़ समान टाइम देबे समस्त विषय। किंतु जदि आम कह गुड़े गुड़े आम भिड़ विषय थी जहाँ को आम कहे कौन जो विषय आम गोटे गोटे विषय आम दुर्बल थी से विषय को आम अधिक समय दे जो थी मार्क कमू थ जो पाठटा आम पाई टिके कष्ट थिबो सेई पाठ को आम अधिक समय देवा एवं जो पाठटा आम पाई बहुत सहज थिबो जो पाठरे आम भल भाव नंबर रखी पारुचे से पाठ को टिके कम समय देवा किंतु समय सबु पाठ को समान देवा बुझिपार ना। तेणु जिते बी आप टाइम टेबुल टाइम टेबुल या प्राय सबु विषय प्रति समान दृष्टि देवा पड़ो। आप जो छटा विषय पढ़ुं से छटा विषय को आप समान दृष्टि देवे बुझिपार ना, किंतु जो विषय दुर्बल अच्छ से विषय को बेसी समय देवा उचित। जोटे आप दुर्बल अच्छा टी आप अधिक समय देवे भल भाव प्राक्ट करेंगे। तेणु टाइम टेबुल या प्रति विषय को गोटे लेखाएं रंग देव जहाद्वारा प्रति विषय को आवश्यक अनुसार समय दि जाएगी ताजे जापर जो आप टाइम टेबुल या साहित्य आप यूज करेंगे सबुज, गणित आप येलो यही भाव में जो रंग यूज करेंगे आप जानपारे जो गोटे विक्रे आप जो जो पाठ रखिंट सबू पाठ को कभर करना ना एवं सबू पाठ को आप आवश्यकता अनुसार समय दौरान कि ना जना पड़ जाओ बंधुगण। तेणु देखू से कथा तो गला कि आम जब कह बंधुगण टाइम टेबुल अनुसार पढ़ा आरंभ करने पूर्व आपणकर पाखे आदि कह 60 डेज अच्छी 60 दिन अच्छी दुमास अच्छी दुमास भितर आम पाठ सब पढ़ा कोर्स को सारिबा रिविजन करिबा परीक्षापी प्रस्तुत होगा एवं परीक्षा एग्जाम रे टॉप करिबा ताले ए जो समय तक रहिला से कौन करिबा टाइम टेबुल अनुसार आमको तो निहाती पढ़िबो ना जे आमे तो कौन कहिबा टाइम टेबुल अनुसार आमे निहाती आमको पढ़िबा को पड़िबो। तेणु बंधुगण आपण माने टाइम टेबुल तो निहाती करंतु एवं जो माने सब टाइम टेबुल करके पढ़ुचंती ना से माने बहुत बढ़िया मार्क रखिए बहुत सुंदर मार्क रखिए अधिक स्कोर करेंगे टॉपर लिस्ट को आसी पारंती से माने जो मैंने टाइम टेबुल अनुसार पाठ पढ़ुंट बुझिपार ना कहीं से माने टाइम को मैनेज कर टाइम टेबुल कहले कौन टाइम टेबुल कहले आम कौ समय खाली कौ पाठ पढ़ा ता नुहे टाइम टेबुल कहले आम कौन करवा कौ समय आम कौ काम करवा आम प्राधान्य देवा आमर पढ़ा समय केत खाइवा समय केत समय केत आम गोटे सिस्टमेटिक वे रे पकईवा टाइम टेबुल कहले आप भावतुनि खाली पढ़ा समय ता नुहे आपणकर शोवा समय अच्छी से खाइवा समय अच्छी गाधेवा समय अच्छी बुझिपार ना तेल ये जब आम कह देखते बंधुगण टाइम टेबुल अनुसार पढ़ा आरंभ करने पूर्व प्रत्येक विषय विषय वस्तु को गोटे कागज क्यों सप्ताह कौन कौन पढ़ लिखि रखी से ही अनुसार पढ़ले परीक्षा पूर्व तुम पढ़ा सरीज बंधुगण। देखते गोटे बहुत बढ़िया पॉइंट अच्छी आपण कौन करेंगे ना गोटे कागज धरवे तेणु प्रत्येक विषय विषय वस्तु गोटे कागज में क्यों सप्ताह कौन कौन पढ़ लिखि रख मन करूँ आपर साहित्य साहित्य आम समस्त जान गोटे उदाहरण मुझे देवी साहित्य साहित्य आम चारिटा पद्य अच्छी राघवंग लंका जात्रानुकूल चिलिकार सायतन दृश्य मंगले ओला उषा सर्वंशा माटी चारिटा अच्छी जदि चारिटा पोएम रहा पद्य रहा तीन टा गद्य रहा दुईट गल्प रहा गोटे एकांकिका रहा तेल के चार तीन सात दुई नौ एक दस टी पाठ रहा एसए को मिसाई दिंतु लेटर को मिसाई दिंतु
ଓଡ଼ିଆ ଗ୍ରାମାର ଅଛି ମିଶାଇ ଦିଅନ୍ତୁ। ଏଇଭଳି ଯଦି ମିଶାଇଦେବେ ଆପଣଙ୍କର 16 ପିରିୟଡ଼ ରହୁଛି, ବୁଝିପାରୁଛନ୍ତି ନା। ଏବଂ ଆପଣମାନଙ୍କ ପାଖରେ 2 ମାସ ସମୟ ଅଛି, ମାନେ 8 ସପ୍ତାହ ସମୟ ଅଛି। ପ୍ରତି ସପ୍ତାହରେ ଆପଣ 2-2 ପାଠକୁ ସାରିପାରିବେ, ବୁଝିପାରୁଛନ୍ତି ନା। କେମିତି ସାରିବେ, ମନେ କରନ୍ତୁ ଆପଣଙ୍କର ଗୋଟେ ସପ୍ତାହରେ ହେଲା, ସପ୍ତାହଟା ହେଲା 7 ଦିନ। ବନ୍ଧୁଗଣ, ଗୋଟେ ଦିନ ଆପଣ ରିଭିଜନ୍ କରିବାକୁ ନିହାତି ରଖିବେ। ସବୁ ପାଠ ପଢ଼ିସାରିଲା ପରେ ମଧ୍ୟ ତାକୁ ରିଭିଜନ୍ କରିବେ, କିନ୍ତୁ ସପ୍ତାହକୁ ଗୋଟେ ଦିନ ଏଭଳି ରଖିଥିବେ ଯେଉଁଦିନ ସପ୍ତାହଟାଙ୍କ ଯାକ ଯାହା ପଢ଼ିଲ ତାକୁ ରିଭିଜନ୍ କରି ହେଉଥିବ, ବୁଝିପାରୁଛନ୍ତି ନା। ଯେମିତି ଆମେ କହିବା, ଆମେ ଦେଖିଲେ ଯେ ଆମର 16 ପାଠ ରହୁଛି ସାହିତ୍ୟରେ ଏବଂ ଆମକୁ 7 ଦିନ ସମୟ ମିଳିଛି, ଏବଂ ଏଇ 7 ଦିନ ଭିତରେ ଆମେ ଦେଖିଲେ 8 ସପ୍ତାହ ରହିଲା, ଏବଂ 8 ସପ୍ତାହରେ ପ୍ରତି ସପ୍ତାହରେ ଆମେ ଜାଣିଲେ 2-2 ପାଠ ସାରିବାକୁ ପଡ଼ିବ। ତେଣୁ ଆମେ ସାରିବା କେମିତି ନା, ଆପଣଙ୍କର ସପ୍ତାହର ଯେଉଁ 7 ଦିନ ଅଛି, ଏଇ 7 ଦିନକୁ ଆପଣ ଏଇଭଳି କରିଦେଲେ, 6 ଦିନ ଗୋଟେ ଦିନ ଆପଣ ରିଭିଜନ୍ କଲେ, ତାହେଲେ ଆପଣ ଯେଉଁ ପଦ୍ୟ ନେବେ, ଏଇ 2 ଦିନ ଆପଣ ପଦ୍ୟ ପଢ଼ିଲେ, ଏଇ 2 ଦିନ ଆପଣ ଗଦ୍ୟ ପଢ଼ିଲେ, ଆଉ ଗୋଟେ ଦିନ କ'ଣ କରିବେ ନା ତାକୁ ରିଭିଜନ୍ କରିବେ। ନହେଲେ ଏମିତି କରିପାରନ୍ତି, 2 ଦିନ ଆପଣ ପଦ୍ୟ ପଢ଼ିଲେ ତାକୁ ରିଭିଜନ୍ କଲେ, ଆଉ 2 ଦିନ ଗଦ୍ୟ ପଢ଼ିଲେ ତାକୁ ରିଭିଜନ୍ କଲେ, ଏଇଭଳି ଭାବରେ, ବୁଝିପାରୁଛନ୍ତି ନା। ତାହେଲେ 2-2, 4-1, 5 ଦିନ ଭିତରେ ଆପଣଙ୍କର ଯଦି କହିବା ରିଭିଜନ୍ ହୋଇଯାଉଛି। ତେଣୁ ଯଦି ମାନେ କହିବା ସବୁଠୁ ଭଲ କ'ଣ, ଯାହା ଆପଣ ପଢ଼ୁଛନ୍ତି ଆପଣ ଦେଖନ୍ତୁ ପ୍ରଥମେ ଆପଣ କେତେଟା ପାଠ ରହିଛି, ଆପଣଙ୍କର ମୋଟରେ ଏତିକିଟା ପାଠ ରହିଛି ଏବଂ ଆମକୁ 7 ଦିନ ସମୟ ଅଛି, ବା ଆମ ପାଖରେ ଆଉ 7 ଦିନ ସମୟ ରହିଛି। ଯେତିକିଟା ପାଠ ଥିବ ସେତିକି ଦିନ ଭିତରେ ତାକୁ ହରି ଦିଅନ୍ତୁ, ଏବଂ ଦିନକୁ ଆପଣ କ'ଣ କେତେ ପଢ଼ିବେ ଜାଣିପାରିବେ। ଏଠି ଗୋଟେ ଉଦାହରଣ, ବଢ଼ିଆ ଉଦାହରଣ ଦେଇଛି, ଦେଖୁନାହାନ୍ତି ଆପଣଙ୍କର ବିଜ୍ଞାନ କଥା ସେ କହୁଛି। ବିଜ୍ଞାନ ପାଇଁ ଆମେ ଯଦି କହିବା 7 ବିଷୟବସ୍ତୁ ରହିଛି ଏବଂ ପ୍ରତ୍ୟେକ ବିଷୟରେ 50 ପୃଷ୍ଠା ରହିଛି, 50 ପୃଷ୍ଠା ଥାଉ କି 100 ପୃଷ୍ଠା ଥାଉ, 7 ବିଷୟବସ୍ତୁ ରହିଛି। ତେଣୁ ଏଇ 7 ବିଷୟବସ୍ତୁକୁ ଆପଣ 20 ଦିନ ଭିତରେ ସାରିବେ। ତେଣୁ ପ୍ରତ୍ୟେକ ବିଷୟ ପଢ଼ିବା ପାଇଁ 2 ଦିନ ସମୟ ଦେବେ, ଯାହାଦ୍ୱାରା କି 14 ଦିନ ଭିତରେ ବିଜ୍ଞାନ ପଢ଼ା ସରିବ। ଆପଣଙ୍କର 7 ବିଷୟ ନା, ପ୍ରତି ବିଷୟକୁ ଆପଣ 2 ଦିନ ସମୟ ଦିଅନ୍ତୁ, ଯାହାଫଳରେ ଆପଣଙ୍କର 14 ଦିନ ଭିତରେ ଦେଖନ୍ତୁ ଆପଣଙ୍କର ବିଜ୍ଞାନ ବହି ସରିଯିବ। 20 ଦିନ ଭିତରେ ସାରିବାକୁ ଥିଲା, କିନ୍ତୁ 14 ଦିନ ଭିତରେ ସରିଲା, ଆଉ 6 ଦିନ ମିଳିଲାଣି ଆପଣଙ୍କୁ ରିଭିଜନ୍ କରିବାକୁ, ବୁଝିପାରୁଛନ୍ତି ନା। ତେଣୁ ଆପଣ ଯେତେବେଳେ ପ୍ରଥମେ ଟାଇମ୍ ଟେବୁଲ୍ ତିଆରି କରୁଛନ୍ତି, ଆଜିଠୁ ତିଆରି କରିବେ ମୁଁ ଜାଣିଛି ସମସ୍ତେ, ଏବଂ 2 ମାସ ଏଭଳି ଭାବରେ ଆପଣ ପରିଶ୍ରମ କରିବେ, ଏଭଳି ଭାବରେ ଆପଣ ପଢ଼ିବେ ନା, ଗୋଟେ ଟପ୍ ର୍ୟାଙ୍କକୁ ଯିବେ। ଏବଂ ଚେଷ୍ଟା କରନ୍ତୁ ଯିବା ପାଇଁ, ଚେଷ୍ଟା କରନ୍ତୁ ଯେତିକି ଆପଣ ସ୍କୋର କରିଥିଲେ ପୂର୍ବ ପରୀକ୍ଷାରେ, ଏ ପରୀକ୍ଷାରେ ଆହୁରି ଅଧିକ କରିବା ପାଇଁ। ସେଥିପାଇଁ କ'ଣ କରିବେ, ଆପଣ ଦେଖନ୍ତୁ ଆପଣଙ୍କର ଟୋଟାଲ୍ ବା ମୋଟ କେତୋଟି ପାଠ ରହିଯାଇଛି ଏବଂ ଆପଣଙ୍କ ହାତରେ କେତେ ସମୟ ଅଛି, ସେହି ଅନୁସାରେ ଦିନକୁ କେତେ ପଢ଼ିଲେ ଆପଣ ତାକୁ କମ୍ପ୍ଲିଟ୍ କରିପାରିବେ, ଆଉ ଥରେ ପୁଣି ରିଭିଜନ୍ କରିପାରିବେ, ହେଲା ବନ୍ଧୁଗଣ। ତେଣୁ ଯଦି ଆମେ କହିବା ଏଇଭଳି ଯଦି ଆପଣ କରୁଛନ୍ତି, ପଢ଼ିବା ପାଇଁ ଆଗ୍ରହ ବଢ଼ିବ। ଯଦି ମୋତେ ପଚାରନ୍ତି ମୁଁ କ'ଣ କରୁଥିଲି, ବନ୍ଧୁଗଣ ଦେଖନ୍ତୁ ମୁଁ କ'ଣ କରେ ନା, ପ୍ରଥମେ ମୁଁ ଯେତେବେଳେ ସକାଳୁ ଉଠି ପଢ଼ିବି ନା, ପ୍ରଥମେ ମୁଁ ଟୁ ଡୁ ଲିଷ୍ଟ କରେ। ଟୁ ଡୁ ଲିଷ୍ଟ କହିଲେ କ'ଣ, ଆଜି ମୋତେ କେଉଁ କେଉଁ ପାଠ ପଢ଼ିବାକୁ ପଡ଼ିବ, ବୁଝିପାରୁଛନ୍ତି ନା। ମୁଁ ଜାଣିଛି ମୋର ଯେତିକିଟା ପୋଏମ୍ ଥାଉ, 6 ଥିଲା, 6 ପୋଏମ୍ ଥାଉ, ମୋତେ ଆଜି ଏଇ ପୋଏମ୍ ସାରିବାକୁ ପଡ଼ିବ, ଏଇ ପାଠଟି ଆଜି ମୋତେ ସାରିବାକୁ ପଡ଼ିବ। ଟୁ ଡୁ ଲିଷ୍ଟ ମୁଁ କରିଦିଏ, ଆଜି ମୁଁ ଏଇ ପୋଏମ୍ଟା ସାରିବି, ମ୍ୟାଥ୍ର ମୁଁ ଆଜି ଏଇଟା ପଢ଼ିବି, ସାଇନ୍ସର ଆଜି ମୁଁ ଏଇଟା ପଢ଼ିବି, ଇଂଲିଶର ଆଜି ମୁଁ ଏଇ ଚାପ୍ଟରଟା ପଢ଼ିବି, ଏବଂ ସାଂସ୍କ୍ରିଟର ଆଜି ମୁଁ ଏଇ ଚାପ୍ଟରଟା ପଢ଼ିବି, ଏଇଭଳି ଭାବରେ ମୁଁ ତାକୁ ଗୋଟେ ସିଷ୍ଟମ, ଆଜି ମୁଁ ଏଇଆ ପଢ଼ିବି ଏବଂ ସନ୍ଧ୍ୟାବେଳକୁ ମୁଁ ଦେଖେ ମୁଁ ଯାହା ନେଇଥିଲି, ନିଷ୍ପତ୍ତି ନେଇଥିଲି, ତାହା କରିଛି ନା ନାହିଁ। ଏବଂ ଦେଖିଛି ଯେତେବେଳେ ମୁଁ ଦେଖେ ମୋତେ ବହୁତ ଖୁସି ଲାଗେ, ଯାହା ହେଉ ମୁଁ ମୋ କାମଟା କରିଛି, ନେକ୍ସଟ ଡେରେ ଯେଉଁ ଟାସ୍କ ଥିବ ତାହା କମ୍ପ୍ଲିଟ୍ ହୋଇଯିବ, ବୁଝିପାରୁଛନ୍ତି ନା। ତେଣୁ ଆପଣମାନେ ମଧ୍ୟ ସେଇଭଳି କରନ୍ତୁ। କେଉଁଭଳି ନା, ଆପଣ ଦେଖନ୍ତୁ ଆପଣଙ୍କ ପାଖରେ କେତେଟା ବିଷୟ ରହିଛି ଏବଂ କେତେଟା ପାଠ ରହିଛି, ଏବଂ ସମୟ ଅନୁସାରେ ତାକୁ ଦେଖନ୍ତୁ କେତେ ଦିନ ଭିତରେ ଆପଣ ସେତିକିକୁ କଭର୍ କରିପାରିବେ, ତା ସାଙ୍ଗରେ ରିଭିଜନ୍ କରୁଥିବେ, ତା ସାଙ୍ଗରେ ଆପଣଙ୍କର ଲେଖା ରହିଯିବ, ବୁଝିପାରୁଛନ୍ତି ନା। ଯାହାଫଳରେ ଆପଣଙ୍କର ଯଦି ଏଇଭଳି କରିବେ ସବୁ ବିଷୟରେ ଆପଣଙ୍କର ଦକ୍ଷତା ବଢ଼ିଯିବ ବନ୍ଧୁଗଣ। ଏବଂ ଦକ୍ଷତା ବଢ଼ିଲେ ଆମେ ଜାଣିଛେ ଆମକୁ ଅଟୋମେଟିକ୍ ଆମର ନମ୍ବର ମିଳିଯିବ, ବହୁତ ଭଲ ରହିବ। ତେଣୁ ଦରକାର ପଡ଼ିଲେ କଠିନ ବିଷୟ ପାଇଁ ଅଧିକ ସମୟ ଆପଣ ଦେଇପାରିବେ, କଠିନ ବିଷୟ ଯାହା ଅଛି, ହାର୍ଡ଼ ଆପଣଙ୍କୁ ଯେଉଁଟା ଲାଗୁଛି ଆପଣ ତାକୁ ଅଧିକ ସମୟ ଦେଇପାରିବେ। ମନେ ରଖ, ପ୍ରଥମ ଥର ପଢ଼ିବା ପାଇଁ ତୁମକୁ ବେଶୀ ସମୟ ଲାଗିବ, କିନ୍ତୁ ଦ୍ୱିତୀୟ ତୃତୀୟ ଥର ରିଭିଜନ୍ କଲାବେଳେ ଶୀଘ୍ର ସରିଯିବ। ଆପଣ ଜାଣିଛନ୍ତି ସମସ୍ତେ, ପ୍ରଥମେ ଯେତେବେଳେ ଆପଣ ପାଠଟି ପଢ଼ୁଥିବେ ଅଧିକ ସମୟ ଲାଗିଯିବ, କିନ୍ତୁ ଯେତେବେଳେ ସେକେଣ୍ଡ ଟାଇମ୍ ପାଇଁ ପଢ଼ିବେ ବହୁତ ଖୁବ୍ ମାନେ କହିବା ଯଦି କମ୍ ସମୟ ଲାଗେ, ଶୀଘ୍ର ସରିଯିବ। କାହିଁକିନା ଆମେ ଯେତେବେଳେ ପାଠ ପଢ଼ୁଛେ ଆମେ ପାଖରେ ଗୋଟେ ବନ୍ଧୁଗଣ ରଖିଥିବା ଗୋଟେ ଖାତା, ଏବଂ ଯାହା ଆପଣ ପଢ଼ୁଛନ୍ତି ତାକୁ ତା'ର 10% ଆପଣ ତା'ର ସମରି ବାହାର କରନ୍ତୁ, କ'ଣ ପଢ଼ିଲେ ତାକୁ ଲେଖିଦିଅନ୍ତୁ, ଏବଂ ଆକୁ ଆପଣ ନଜର ପକାନ୍ତୁ କ'ଣ କ'ଣ ଆଜି ପଢ଼ିଲେ, ବୁଝିପାରୁଛନ୍ତି ନା। ଅସହଯୋଗ ଆନ୍ଦୋଳନ ପଢ଼ୁଛନ୍ତି, ଅସହଯୋଗ ଆନ୍ଦୋଳନ ପଢ଼ୁଛନ୍ତି, ପୁରା ଟୋଟାଲ ଚାପ୍ଟର ଆଉ ଥରେ ପଢ଼ିବା ଦରକାର ନାହିଁ, ଥରେ ପଢ଼ିସାରିଲେ। ଏବଂ ଏଥିରେ ଆପଣ କ'ଣ କରିଥିଲେ, ସର୍ଟ ନୋଟ୍ସ ସବୁ ତିଆରି କରିଥିଲେ, ତାକୁ ଟିକିଏ ଦେଖିଦିଅନ୍ତୁ,
ଗାନ୍ଧୀଜୀ ଏବେ ମାନେ କହିବା ଯଦି ଖିଲାପତ ସମ୍ମିଳନୀର ସଭାପତି ହେଲେ, ତାପରେ ଯଦି କହିବା ଶାସନ ସଂସ୍କାର ଆସିଲା, ଜାଲିଆନାବାଲା ହତ୍ୟାକାଣ୍ଡର ଯେଉଁ ତଦନ୍ତ କମିଟି ହଣ୍ଟର କମିଟି ହୋଇଥିଲା, ଏଇଭଳି ଭାବରେ ଆପଣ ସର୍ଟ ସର୍ଟ କରିକି ଦେଖିଲେ ଦେଲେ। ତେଣୁ ଆପଣମାନେ ଯଦି ଏଇଭଳି ଭାବରେ କରିବେ ତାହେଲେ ଆପଣଙ୍କୁ ଦ୍ୱିତୀୟ ଥର ତୃତୀୟ ଥର ରିଭିଜନ୍ କଲାବେଳକୁ ବେଶୀ ସମୟ ବା ଯଦି କହିବା ଅଧିକ ସମୟ ଲାଗିବନି, ଶୀଘ୍ର ସରିଯିବ ରିଭିଜନ୍ ଗୁଡ଼ା। ତେଣୁ କୌଣସି ବିଷୟକୁ ଆଉ ଗୋଟେ ଦେଖନ୍ତୁ ବନ୍ଧୁଗଣ, ଆଉ ଗୋଟେ ବଢ଼ିଆ ପଏଣ୍ଟ ଆସିଲା, କ'ଣ ନା କୌଣସି ବିଷୟକୁ ଏକକାଳୀନ ବେଶୀ ସମୟ ପଢ଼ିବ ନାହିଁ। ଆମେ ସମସ୍ତେ ଜାଣିଛେ ଆମର ଫୋକସ୍ ରହିବନି, ଆମର ଧ୍ୟାନ ରହିବନି ବନ୍ଧୁଗଣ। ଆପଣ କହିବେ ମୁଁ ଏକାଥରେ ବସିଲି ଚକା ପାରିକି ବସିକି ଦୁଇ ଘଣ୍ଟା ଯାଏଁ ବସିକି ପଢ଼ିବି, ଜମା ଉଠିବିନି, ହଲଚଲ ହେବିନି। ବନ୍ଧୁଗଣ ସେଭଳି କରିବେନି। ସେଭଳି ମାନେ ଯଦି କହିବା ସେଇଭଳି ଯଦି ଆପଣ କରୁଥିବେ ନା ଆପଣଙ୍କର ଧ୍ୟାନ ରହିବନି ବନ୍ଧୁଗଣ। ଆପଣ ଆଉ ଗୋଟେ କଥା, ଯେତେବେଳେ ଆପଣ ପଢ଼ୁଛନ୍ତି ଟିକେ ହାତରେ ପେନ୍ଟା ଧରିଥିବେ, ଟିକେ ଟିକେ ଗାରେଇ ପକାଉଥିବେ, ଗାରେଇ ନଥିବେ କ'ଣ, ଟିକେ ଟିକେ ଲେଖିଦେଉଥିବେ, ବୁଝିପାରୁଛ ନା, ଧ୍ୟାନ ରହିବ ବନ୍ଧୁଗଣ, ଫୋକସ୍ ରହିବ, ନହେଲେ ଆପଣ ପଢ଼ିଲା ବେଳକୁ ମନ ଯାଇକିନି ଉଡ଼ୁଥିବ କେଉଁଠି ନା ନାହିଁ। ତେଣୁ ଏକାକାଳୀନ ଆପଣ ବେଶୀ ସମୟ ପଢ଼ିବେନି। ଆମେ ଜାଣିଛେ ଆମର ମନ ଯେତେବେଳେ ଆମେ ପାଠ ପଢ଼ୁଛେ ଆମର ଧ୍ୟାନଟା 25 minutes ଯାଏଁ କନଷ୍ଟାଣ୍ଟ ରହେ, ବା ଆମ ଫୋକସ୍ ଶକ୍ତିଟା ଆମେ ଯେଉଁଟା କହୁଛେ ଏକାଗ୍ରତାଟା 25 minutes ଯାଏଁ ରହେ। ଆମେ 25 minutes ପଢ଼ିଲେ ଆଉ 5 minutes କ'ଣ କଲେ, ଟିକେ ରେଷ୍ଟ ନେଇଗଲେ, ବୁଝିପାରୁଛ ନା। ତାହେଲେ ଆମର ଯେଉଁ ଅଧଘଣ୍ଟେ ପାଇଁ ଆମେ ବସିଥିଲେ 25 minutes ପଢ଼ିଲେ, 5 minutes ଟିକେ ରେଷ୍ଟ ନେଇଗଲେ, ମାନେ କ'ଣ ଟିକେ ଉଠିକି ଏପଟ ସେପଟ ହେଇଗଲେ, ବା ଟିକେ ବଡ଼ିକି ଆମେ ଟିକେ କ'ଣ କଲେ ଏକ୍ସରସାଇଜ୍ କଲା ଭଳିଆ ଟିକେ କରିଦେଲେ, ତା'ପରେ ଆସିକି ବସିଲେ ପୁଣି ଆଉ ଅଧଘଣ୍ଟେ ପଢ଼ିଲେ ବା 25 minutes ପଢ଼ିଲେ ପୁଣି ଟିକେ ରେଷ୍ଟ ନେଇଗଲେ। ତାହେଲେ ଏଇଭଳି କରିବା, ବା ଟିକେ ବୁଲି ଆସିଲେ, ବୁଝିପାରୁଛ ନା। ତାହେଲେ ଏଇଭଳି ଯଦି ଆପଣ କରିବେ ଏକାକାଳୀନ ବେଶୀ ସମୟ ପଢ଼ିବେ ନାହିଁ, ଏପରି କଲେ ସେହି ବିଷୟ ପ୍ରତି ଆଗ୍ରହ କମିଯିବ। ତେଣୁ ଆପଣ କହିବେ ଆଜି ଦିନଟାଙ୍କ ମୁଁ ବସିଲି ସାହିତ୍ୟ ପୁରା ଆଜି କମ୍ପ୍ଲିଟ୍ କରିକି ଉଠିବି, ଆଗ୍ରହ ରହିବନି। ଯାହା ପଢ଼ୁଛନ୍ତି ସବୁ ଉପରେ ଉପରେ ପଳାଇବ, ବା ଯାହା ପଢ଼ୁଛନ୍ତି ମନ ତାକୁ ମୁଣ୍ଡ ତାକୁ ରଖିବନି ବା ଗ୍ରହଣ କରିବନି, ବୁଝିପାରୁଛ ନା। ତେଣୁ ସବୁ ବିଷୟଗୁଡ଼ିକୁ ଏପରି ରଖିଥିବ ଯେ ସବୁର ପାଳି ପଡ଼ିବ। ତେଣୁ ବିଷୟଗୁଡ଼ିକୁ ଆପଣ ଏଭଳି ସଜାଇଥିବେ, ସାହିତ୍ୟ ପଢ଼ିଲେ ସାହିତ୍ୟ ପରେ ଆପଣଙ୍କର ଗଣିତ ଆସିଗଲା, ଗଣିତ ପଢ଼ିଲେ ତା'ପରେ ଆପଣ ସଂସ୍କୃତ ପଢ଼ିଲେ, ହିନ୍ଦୀ ପଢ଼ିଲେ, ଗୋଟେ ଆଗ୍ରହ ଆପଣଙ୍କର ଆସିବ, ବୁଝିପାରୁଛନ୍ତି ନା। ତା'ପରେ ଦେଖନ୍ତୁ ଆହୁରି ମଧ୍ୟ ଅନେକଙ୍କର ସକାଳ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ, ଏବଂ ଆମେ ଜାଣିଛେ ବନ୍ଧୁଗଣ ସକାଳ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଗୁଡ଼େ ଅଛନ୍ତି ପିଲା ଯେଉଁମାନେ ସକାଳେ ପଢ଼ିବାକୁ ମାନେ ଭଲ ପାଆନ୍ତି, କିନ୍ତୁ ଆଉ କିଛି ପିଲା ଅଛନ୍ତି ଯେଉଁମାନେ ରାତିରେ ପଢ଼ନ୍ତି, ବୁଝିପାରୁଛନ୍ତି ନା। ତେଣୁ ସକାଳ ସମୟ ଆପଣମାନଙ୍କ ପାଇଁ ବେଷ୍ଟ ହେବ, କାହିଁକି ଆମର ଏକ୍ଜାମ୍ ମଧ୍ୟ ସକାଳୁ ହେଉଛି ନା, ଆପଣ ସେଇ ଢାଞ୍ଚାରେ ପଢ଼ିଥିବେ, ଯାହାଫଳରେ ଯେତେବେଳେ ସକାଳୁ ଉଠିବେ ଆପଣଙ୍କର ପାଠ ଗୁଡ଼ା ମନେ ରହିବ। ଆଉ ଆପଣ ଯଦି ରାତି ସାରା ଅନିଦ୍ରା ହେଇକି ପଢ଼ୁଛନ୍ତି ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବ, ବୁଝିପାରୁଛନ୍ତି ନା। ତେଣୁ ଆପଣ ଚେଷ୍ଟା କରନ୍ତୁ ସକାଳୁ ଶୀଘ୍ର ଉଠିବା ପାଇଁ, ଏବଂ ସକାଳ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସକାଳ ସମୟରେ ଆପଣମାନେ ଆପଣଙ୍କର ହାର୍ଡ଼ ସବଜେକ୍ଟ ଯାହା ଆପଣଙ୍କୁ ହାର୍ଡ଼ ଲାଗୁଥିବ ସେ ପାଠ ଆପଣମାନେ ପଢ଼ିପାରନ୍ତି, ଯେଉଁଟା ଆପଣଙ୍କୁ ଟିକିଏ ଭିଡ଼ ଲାଗୁଥିବ। କାହିଁକି ଆମେ ଜାଣିଛେ ଇଟ୍ ଦାଟ୍ ଫର୍ମ, ମାନେ ଯେଉଁଟା ଗୋଟେ ବହି ଥିଲା ସେଥିରେ କୁହାହେଇଥିଲା ଆପଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ଟାସ୍କ ଥାଏ, ଯେଉଁଟା ଇମ୍ପୋର୍ଟାଣ୍ଟ କାମ ଥାଏ, ସେଟାକୁ ସର୍ବପ୍ରଥମେ କରିବା କଥା ସକାଳୁ ଉଠିକି। ତେଣୁ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି ପ୍ରଥମେ ଆପଣଙ୍କର ଯାହା ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କୁ ଯେଉଁଟା ଭିଡ଼ ଲାଗୁଛି, ଯେଉଁଟା କଷ୍ଟ ଅଛି, ସେଇ ପାଠଟାକୁ ଆଗେ ଦେଖନ୍ତୁ ବନ୍ଧୁଗଣ, ଯାହାଫଳରେ ଆଉ ଗୋଟେ କଥା, ଆପଣ ସକାଳୁ ଉଠିବେ ମାନେ ଆଉ ମୋବାଇଲ୍ ସ୍କ୍ରିନ୍କୁ ବା କୌଣସି ଡିଭାଇସ୍କୁ ଆପଣ ଛୁଇଁବେନି ବା ଦେଖିବେନି, ବୁଝିପାରୁଛନ୍ତି ନା, ନହେଲେ ଆପଣଙ୍କର ଧ୍ୟାନ ଶକ୍ତି ସେ ଦିନଟାଙ୍କ ପୁରା ବେକାର ହୋଇଯିବ। ସକାଳୁ ଉଠିଲେ ମାନେ ବହିକୁ ସାଙ୍ଗ କରନ୍ତୁ, ବହିକୁ ଦୋସ୍ତ ବନାନ୍ତୁ, ଏଇ ଯେଉଁ 2 months ସମୟ ରହିଲା, ବିଲକୁଲ ବି ଆପଣ କୌଣସି ଯଦି କହିବା ସୋସିଆଲ୍ ମିଡ଼ିଆ ହୋଇଯାଉ, କୌଣସି ମୋବାଇଲ୍ ହୋଇଯାଉ, ଫେସବୁକ୍ ହ୍ୱାଟ୍ସଆପ୍, ଏଇସବୁ ଜିନିଷରେ ଆପଣମାନେ ଜମା ବି ସକାଳୁ ଉଠୁ ଉଠୁ ତାକୁ ଧରିବେନି ବା ଛୁଇଁବେନି, ତାକୁ ରଖିଦେବେ, ଆଗେ କହିବେ ପାଠପଢ଼ା ସରିବ ତା'ପରେ ଯାହା କଥା, ବୁଝିପାରୁଛ ନା। ସେହିପରି କ୍ଷେତ୍ରରେ ଦେଖନ୍ତୁ ବନ୍ଧୁଗଣ ସକାଳ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେପରି କ୍ଷେତ୍ରରେ ଯେଉଁ ବିଷୟଗୁଡ଼ିକ ମନେ ରଖିବାରେ କଷ୍ଟ ହେଉଛି, ସେ କଥା ମୁଁ ଆପଣମାନଙ୍କୁ କହିଲି, ଯେଉଁଟା ଆପଣଙ୍କୁ ମନେ ରଖିବାରେ କଷ୍ଟ ହେଉଛି ସେ ବିଷୟକୁ ସକାଳ ସମୟରେ ଆପଣମାନେ ପଢ଼ିପାରନ୍ତି। ତେଣୁ ସେ ପାଠକୁ ଆପଣ ସକାଳ ସମୟରେ ପଢ଼ନ୍ତୁ ଯେଉଁଟା ଆପଣଙ୍କ ପାଇଁ କଷ୍ଟ ହେଉଛି, ଗଣିତ ହୋଇଯାଉ ଆପଣଙ୍କର, ବିଜ୍ଞାନ ହୋଇଯାଉ ଆପଣଙ୍କର, ଏବଂ ଆପଣଙ୍କର ଇତିହାସ ଭୂଗୋଳ ଯେଉଁଟା ଘୋଷିବା ପାଇଁ ମନେ ମାନେ ଯଦି ମନେ ରଖିବା ପାଇଁ ଆପଣ ଚାହୁଁଛନ୍ତି ସେଇ ପାଠ ଗୁଡ଼ା ପଢ଼ନ୍ତୁ, ବୁଝିପାରୁଛନ୍ତି ନା। କାହିଁକି ନା କାରଣ ସକାଳେ ମନ ସତେଜ ଥାଏ, ସକାଳରେ ସକାଳ ସମୟରେ ଆମେ ଜାଣିଛେ ଆମକୁ ଫ୍ରେଶ୍ ଫ୍ରେଶ୍ ଲାଗେ ବା ମନ ପୁରା ତାଜା ଥାଏ, ସତେଜ ଥାଏ, ଏବଂ ଯାହା ପଢ଼ିଲେ ଅତି ସହଜରେ ମନେ ରହେ, ବୁଝିପାରୁଛନ୍ତି ନା। ତେଣୁ ସକାଳ ସମୟ ଯେତେବେଳେ ଉଠୁଛନ୍ତି ଯେଉଁଟା ଆପଣଙ୍କୁ ଟିକିଏ ହାର୍ଡ଼ ଲାଗୁଛି, କଷ୍ଟ ସବଜେକ୍ଟ ଅଛି, ସେଗୁଡ଼ିକୁ ପଢ଼ନ୍ତୁ। ଏବଂ ଦେଖନ୍ତୁ ଟାଇମ୍ ଟେବୁଲ୍ କେବଳ ପଢ଼ିବାର ଗୋଟିଏ ମାପକାଠି, ଦେଖନ୍ତୁ ବନ୍ଧୁଗଣ ଆପଣ ଟାଇମ୍ ଟେବୁଲ୍ ସବୁ କିଛି ନୁହେଁ, ଆପଣ ଟାଇମ୍ ଟେବୁଲ୍ରେ କରିଛନ୍ତି ମାନେ ମୁଁ ସକାଳ 5:00 to 6:00 ଗଣିତ ପଢ଼ିବି, 6:00 to 7:00 ଇଂଲିଶ ପଢ଼ିବି, ବୁଝିପାରୁଛନ୍ତି ନା। ଏଇଭଳି ଯେଉଁ ଟାଇମ୍ ଟେବୁଲ୍ କରିଦେଇଛନ୍ତି ଆପଣ, ଏଇଟା ମାନେ ଦରକାର ପଡ଼ିଲେ କ'ଣ ଏହାକୁ ସଂଶୋଧନ କରାଯାଇପାରିବ ବା ପରିବର୍ତ୍ତନ କରାଯାଇପାରିବ, ବୁଝିପାରୁଛ ନା। ନହେଲେ କିଛି ପିଲା ଅଛନ୍ତି ସେ 5:00 to 6:00 କହିବେ ମୁଁ ଗଣିତ ପଢ଼ିବି, କିନ୍ତୁ ଉଠିଲା ବେଳକୁ ତାଙ୍କର 7:00 ହେଇଯିବ, ଏ ହେ କହିବେ ହେ ଗଲା ତ ଆଜି ଆଉ ଗଣିତ ଆଉ ପଢ଼ିପାରିଲେ, ଆଜି କ'ଣ ଆଉ ଗଣିତ ପଢ଼ିବି, ସେଭଳି ନୁହେଁ ବନ୍ଧୁଗଣ। ଟାଇମ୍ ଟେବୁଲ୍ କେବଳ ପଢ଼ିବା ପାଇଁ ଗୋଟେ ମାପକାଠି,
ଏହାକୁ ପରିବର୍ତ୍ତନ କରାଯାଇପାରିବ। ଯେମିତି ଆପଣ 6:00 ଉଠୁଛନ୍ତି କିଛି କଥା ନାହିଁ, ଆପଣ ଏଇ ସମୟରେ ଗଣିତ ପଢ଼ିବେ, ତାପରେ ଆପଣ ଇଂଲିଶ ପଢ଼ିବେ, ବୁଝିପାରୁଛନ୍ତି ନା, ଘୁଞ୍ଚାଇ ଘୁଞ୍ଚାଇ ଚାଲିବେ। ବା ଯଦି ଆପଣ ଏଇନିକା ଇଂଲିଶ ପଢ଼ିଲେ ଆଉ ମାନେ ଯଦି କହିବା ପୂର୍ବ ସମୟ ଆଉ ଫେରି ଆସିବନି ନା, ତେଣୁ ତାକୁ ଆପଣ ସେହି ଅନୁସାରେ ଆରେଞ୍ଜ କରିବେ, ଯାହାଫଳରେ ସବୁ ପାଠଗୁଡ଼ା ଆପଣଙ୍କର କଭର୍ ହୋଇଯିବ। ହେଲା, ଦେଖନ୍ତୁ ସକାଳେ ବିଜ୍ଞାନ ବିଷୟ ଅଛି, ମନେ କରନ୍ତୁ, ଦେଖନ୍ତୁ ସେ କହିଲା ସକାଳେ ବିଜ୍ଞାନ ବିଷୟ ଅଛି, କିନ୍ତୁ ଆଜି ତୁମକୁ ବିଜ୍ଞାନ ବା ହଁ ଗଣିତ ପଢ଼ିବାକୁ ମନ ହେଉଛି, ବିଜ୍ଞାନ ଅଛି କିନ୍ତୁ ଗଣିତ ପଢ଼ିବାକୁ ମନ ହେଉଛି, କିଛି ଅସୁବିଧା ନାହିଁ, ଆମେ ସେ ସମୟରେ ଗଣିତ ଅଙ୍କଗୁଡ଼ା ସମାଧାନ କରିବା, ସେ ସମୟରେ ପଢ଼ିବା। ଯେତେବେଳେ ଆପଣଙ୍କର ଯେଉଁଟା ମନ ହେଉଛି ସେଇଟା ପଢ଼ନ୍ତୁ, ଆପଣଙ୍କର ଗୋଟେ ଲେଖା ରହିଗଲା ବୋଲି ଏଇ ଅନୁସାରେ କରିବେ ସେଇ ଅନୁସାରେ କରନ୍ତୁ ତାହା ନୁହେଁ, ବୁଝିପାରୁଛନ୍ତି ନା। ଆପଣଙ୍କର ଯାହା ଯେତେବେଳେ ଆଗ୍ରହ ଆସୁଛି ଯେଉଁ ପାଠ ପ୍ରତି ସେଇ ପାଠଟିକୁ ପ୍ରଥମେ ପଢ଼ନ୍ତୁ। କିନ୍ତୁ ଗଣିତ ଦେଖନ୍ତୁ ବନ୍ଧୁଗଣ, ତାପରେ କ'ଣ କହିଲା, ଗଣିତ ସମୟରେ ତୁମକୁ ବିଜ୍ଞାନ ପଢ଼ିବାକୁ ହେବ। ଯଦି ଆମେ ବିଜ୍ଞାନ ସମୟରେ ଗଣିତ ପଢ଼ିଦେଲେ ତାହେଲେ ଗଣିତ ସମୟରେ ଆମେ ବିଜ୍ଞାନ ପଢ଼ିବା, ବୁଝିପାରୁଛନ୍ତି ନା। ତାହେଲେ ଏଭଳି ଯଦି ଆମେ କରିବା ଆମର ବିଜ୍ଞାନ ବିଷୟ କମ୍ପ୍ଲିଟ୍ ହୋଇଯିବ, ନହେଲେ ଆମେ ବିଜ୍ଞାନ ସମୟରେ ଗଣିତ ପଢ଼ିଲେ ଦେଖିଲା ବେଳକୁ ଆମର ବିଜ୍ଞାନ ରହିଗଲା, ଆମର ଲାଭ ହେବ କିଛି ନା। ତେଣୁ ବିଜ୍ଞାନ ବିଷୟ ରହିଯିବ ଏବଂ ନିର୍ଦ୍ଧାରିତ ସମୟରେ ସାରିବା ଅସମ୍ଭବ ହୋଇଯିବ। ଆପଣ ଯେଉଁ ଚାପ୍ଟର ଆଜି ସାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସେ ଚାପ୍ଟର ସାରିପାରିବେନି, ତେଣୁ ଆପଣ ଆଜିଠୁ ବସିକି ଟାଇମ୍ ଟେବୁଲ୍ ତିଆରି କରନ୍ତୁ। ତିଆରି କରିବା ଯଦି ବନ୍ଧୁଗଣ ଆପଣ ତିଆରି କରିବାକୁ ଜାଣିପାରୁନାହାନ୍ତି ବା ସେସନ୍ ଗୁଡ଼ା କିଭଳି ଆପଣ ତିଆରି କରିବେ ଯଦି ଜାଣିପାରୁନାହାନ୍ତି, ସେ ବିଷୟରେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ, ବା ସେ ବିଷୟରେ ଆପଣ ଯଦି କୁହନ୍ତି ଟାଇମ୍ ଟେବୁଲ୍, ପରଫେକ୍ଟ ଟାଇମ୍ ଟେବୁଲ୍ଟେ ମୁଁ ଆଣିଦେବି। ଏଥିରେ କେବଳ ଆମେ ଦେଖିବା କ'ଣ କ'ଣ ଧ୍ୟାନ ଆମେ ରଖିଲେ ଆମର ଗୋଟେ ପରଫେକ୍ଟ ଟାଇମ୍ ଟେବୁଲ୍ ହୋଇପାରିବ ବା ଆମେ ପଢ଼ାଟା ଆମର ପରଫେକ୍ଟ ହୋଇପାରିବ। ଦେଖନ୍ତୁ ବନ୍ଧୁଗଣ, ହେଲା, ତେଣୁ ଦେଖନ୍ତୁ ସେ ଗୋଟେ ନମୁନା ଟାଇମ୍ ଟେବୁଲ୍ ଦେଇଛି। ଦେଖନ୍ତୁ ଏଇଠି ଗୋଟେ ନମୁନା ଟାଇମ୍ ଟେବୁଲ୍ ଦେଇଛି, ଆମେ ତାକୁ ଆଲୋଚନା କରିବା। ଏଇ ଯେଉଁ ଦେଖନ୍ତୁ ଗୋଟେ ସେସନ୍ ଅନୁସାରେ ଗୋଟେ ଟାଇମ୍ ଟେବୁଲ୍ ଦେଇଛି ଏବଂ ଏହାକୁ ଆମେ ଆଲୋଚନା କରିବା କିଭଳି 5ଟା ସେସନ୍ରେ ଆମେ ପଢ଼ିବା, ପାଖାପାଖି ଦିନକୁ ଆମେ କିଭଳି ଅଧିକ ସମୟ ନଷ୍ଟ ନକରି ଆମେ କିଭଳି ଅଧିକ ସମୟ ପାଠ ପଢ଼ିବା ଏବଂ ଏକ୍ଜାମ୍ରେ କିଭଳି ଅଧିକ ସ୍କୋର୍ କରିପାରିବା ସେହି ବିଷୟରେ ଏଠି କୁହାଯାଇଛି। ଦେଖନ୍ତୁ ନା, ଦୈନିକ 24 ଘଣ୍ଟାରୁ 14 ଘଣ୍ଟା ପଢ଼ିବା ପାଇଁ, ଆମର 14 ଘଣ୍ଟା ରହିଛି ପଢ଼ିବା ପାଇଁ। ଆପଣ କହିବେ ସାର୍ କେତେ ସମୟ କେମିତି ପଢ଼ିବା, ଦେଖନ୍ତୁ କେମିତି ପଢ଼ିବା ଆଲୋଚନା କରିବା, ନିହାତି ଆପଣଙ୍କର 14 ଘଣ୍ଟା କମ୍ପ୍ଲିଟ୍ ହୋଇଯିବ ଏବଂ ବହୁତ ମଜାଳିଆ କି ବା ବହୁତ ଇଣ୍ଟରେଷ୍ଟିଂ ୱେରେ ଆପଣଙ୍କର କମ୍ପ୍ଲିଟ୍ ହୋଇଯିବ 14 ଘଣ୍ଟା। ଦେଖନ୍ତୁ କେମିତି, 6 ଘଣ୍ଟା ଗଲା ଆପଣ ଶୋଇବେ, ଆରାମରେ ଶୋଇବେ, କିଛି ଚିନ୍ତା କରିବାର ନାହିଁ, ଆରାମରେ ଶୋଇବେ। ଏକ୍ଜାମିନେସନ୍ ଆସୁଛି, ବେଷ୍ଟ ହେବ, ସବୁଠୁ ବଢ଼ିଆ ହେବ, ପୂର୍ବଥର ଯାହା ହୋଇଥିଲା ଏଥର କିନ୍ତୁ ଯାହା ହେବ ସବୁଠୁ ହେବ, ଧୁମ୍ ମଚାଇବା ଏବଂ ଅଧିକ ଆମେ ସ୍କୋର୍ କରିବା ଏବଂ ଏଥରକ ପୁରା ଯାହା ଆମର ପୁରୁଣା ରେକର୍ଡ଼ ଥିଲା ତାକୁ ଭାଙ୍ଗିବା, ନୂଆ ରେକର୍ଡ଼ ତିଆରି କରିବା। ହେଲା ବନ୍ଧୁଗଣ, ତେଣୁ କିଛି ଚିନ୍ତା କରିବାନି, ଆମର ଯାହା ସବୁ ପାଠ, ଯାହା ସବୁ ଯେକୌଣସି ଆମର ଟାସ୍କ ଫାସ୍କ ଥିଲା ସବୁ ଆମେ ପୁରେଇଦେବା ଆମ ବ୍ୟାଗ୍ ଭିତରେ, କିଛି ତାକୁ ମନେ ପକାଇବା ଦରକାର ନାହିଁ। 6 ଘଣ୍ଟା ଆରାମରେ ଶୋଇବା, ରେଷ୍ଟ ନେବା ଏବଂ 4 ଘଣ୍ଟା ଆମର ରହିଲା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ, ଗାଧୁଆ ରହିଛି, ଆପଣଙ୍କର ଖାଇବା ରହିଛି, ଆପଣଙ୍କର ବିଭିନ୍ନ ପ୍ରକାର କାମ ରହିଥିବ, ସେ 4 ଘଣ୍ଟା ଆପଣ ଛାଡ଼ି ଦିଅନ୍ତୁ। 6 ଘଣ୍ଟା ଶୋଇବା ପାଇଁ ଦିଅନ୍ତୁ, 4 ଘଣ୍ଟା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଦିଅନ୍ତୁ। ତେଣୁ 6 ଘଣ୍ଟା ଯେଉଁ ଶୋଇବା ସମୟରେ ଆପଣ ଜମା ବି କମ୍ପ୍ରମାଇଜ୍ କରିବେନି, ଶୋଇବାଟା ହେଉଛି ପରଫେକ୍ଟ, ଶୋଇବାଟା ହେଉଛି ଆଗେ। ଯଦି ଆପଣ ଶୁଅନ୍ତି ଆପଣଙ୍କର ସକାଳୁ, କାଲି ସକାଳୁ ଦେଖିବେ ବ୍ରେନ୍ ଭଲ ଭାବରେ କାମ କରିପାରୁଥିବ, ପାଠକୁ ଆପଣ ଭଲ ଭାବରେ ମନେ ରଖିପାରୁଥିବେ, ବୁଝିପାରୁଛନ୍ତି ନା। ତେଣୁ ଶୋଇବା ଆଗେ, ଶୋଇଲେ ହିଁ ଆପଣଙ୍କର ପାଠ ମନେ ରହିବ ଯାହା ପଢ଼ିଛନ୍ତି, ଯଦି ଆପଣ ଶୋଇବେନି ସେ ଖାଲି ମୁଣ୍ଡରେ ଗୋଳାମାଳା ହେଉଥିବ, ବୁଝିପାରୁଛନ୍ତି ନା। 4 ଘଣ୍ଟା ଅନ୍ୟାନ୍ୟ କାର୍ଯ୍ୟକ୍ରମ କଲେ ଆଉ ରହିଲା 6, 4 ହେଲା 10, 24ରୁ 10 ଗଲେ ଆଉ ରହିଲା 14 ଘଣ୍ଟା ଯାହା ଆପଣ ପଢ଼ିବେ। ତେଣୁ ଶୋଇବା ସମୟ, ଆଚ୍ଛା ପ୍ରଥମେ ଆମେ ଦେଖିବା କେତେବେଳେ ଶୋଇବା, 6 ଘଣ୍ଟା ତ ଆମେ ଶୋଇବା ନିହାତି, 6 ଘଣ୍ଟା ଶୋଇବା, ଶୋଇବା ସମୟକୁ ଜମା ବି କମେଇବାନି ଏବଂ ପରୀକ୍ଷା ଆସୁଛି ପାଖେଇ, ଯଦି ଆପଣ 15 ମିନିଟ୍ 20 ମିନିଟ୍ ଏମିତି କମେଇ ଦିଅନ୍ତି ବି ଚଳିବ, କିନ୍ତୁ 6 ଘଣ୍ଟା ନିହାତି ଶୋଇବେ। ଶୋଇବା ସମୟ 10:00 ରୁ 4:00, ଆପଣ 10:00 ଶୋଇପଡ଼ିବେ, 4:00 ରୁ ଉଠିବେ। ଖରାଦିନ ହୋଇଛି, ଶୀଘ୍ର ନିଦ ଭାଙ୍ଗିବ ମୁଁ ନିହାତି ଜାଣିଛି, ଶୀତ ଦିନ ଯେତେବେଳେ ଏକ୍ଜାମ୍ ହୁଏ ଆପଣଙ୍କର ନିଦ ଟିକେ ଡେରିରେ ଭାଙ୍ଗେ, କିନ୍ତୁ ଖରାଦିନ ଯେହେତୁ ଆପଣଙ୍କର ପରୀକ୍ଷାଟି ହେଉଛି, ଏବେ ବି ଖରାଦିନ ଆସିଲାଣି, ଗ୍ରୀଷ୍ମ ପ୍ରଭାବ ଆସିଲାଣି ଏବଂ ଆମେ ସମସ୍ତେ ଜାଣିଛେ ଆମର ସ୍କୁଲ ବି ସକାଳୁ ହେଲାଣି ଏବଂ 4:00 ନିଦ ଆପେ ଆପେ ଭାଙ୍ଗିବ, ଖରାଦିନେ ତ ନିଦ ବି ଭଲସେ ହୁଏ ନା, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ 10:00 ଶୋଇବାକୁ ଚେଷ୍ଟା କରିବେ, 4:00 ଉଠିଯିବେ, ନହେଲେ ଯଦି ରାତି 11:00 ଶୋଉଛନ୍ତି 5:00 ଉଠିଯିବେ। ହେଲା ବନ୍ଧୁଗଣ, ତାପରେ ଦେଖନ୍ତୁ ସକାଳୁ ଉଠିବା ପରେ କ'ଣ କରିବେ, କ'ଣ କରିବେ ସକାଳୁ ଉଠିଲା ପରେ, ନିତ୍ୟକର୍ମ କରିବେ ଏବଂ କିଛି ସମୟ ବ୍ୟାୟାମ ଓ ଯୋଗ କରିବ, ନହେଲେ ପରୀକ୍ଷା ବେଳକୁ ସ୍ୱାସ୍ଥ୍ୟ ପୁରା ବିଗିଡ଼ିଯିବ। ତେଣୁ ପ୍ରଥମ କଥା ହେଲା ଆପଣଙ୍କର ଏଇ କାମଟାକୁ ନିହାତି କରିବେ, ଟିକିଏ କିଛି ସମୟ ଯୋଗ କରନ୍ତୁ, ନହେଲେ ବଡ଼ିକି ଟିକିଏ ହଲଚଲ କରନ୍ତୁ, ବୁଝିପାରୁଛନ୍ତି ନା, ଏବଂ ବ୍ୟାୟାମ ଟିକିଏ କରନ୍ତୁ, ଧ୍ୟାନ ଟିକିଏ କରନ୍ତୁ, ଯାହାଫଳରେ ଆପଣଙ୍କର ମନ ମସ୍ତିଷ୍କ ସବୁ ସ୍ଥିର ରହିବ। ସ୍ଥିର ରହିବାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏକାଗ୍ରତା ଶକ୍ତି ବଢ଼େଇବାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ଆମେ ଯଦି କହିବା ଧ୍ୟାନ ବା ଟିକିଏ ସକାଳୁ ଉଠିକି ଟିକିଏ ଚଲାବୁଲା କରିବା ବା ଟିକିଏ ଯୋଗ
ବ୍ୟାୟାମ କରିବା, ବୁଝିପାରୁଛନ୍ତି ନା? ଟିକେ ନିତ୍ୟକର୍ମ ସାରିକି ଟିକେ ଏଇ ସମୟ କରନ୍ତୁ, ଆପଣ ଟିକେ ବାହାରେ ଥଣ୍ଡା ପବନ ଖାଆନ୍ତୁ ନା ନାହିଁ। ଏହା ଦିନସାରା ଆପଣଙ୍କୁ ସ୍ଫୁର୍ତ୍ତି ବା ଫୁର୍ତ୍ତି ରଖିବାରେ ଏବଂ ଏକାଗ୍ରତା ବଢ଼ାଇବାରେ ସାହାଯ୍ୟ କରେ। ତେଣୁ କିଛି ସମୟ ସକାଳୁ କିଛି ସମୟ ଆପଣଙ୍କ ବଡ଼ିକି ଦିଅନ୍ତୁ ଆପଣ, କାହିଁକି ନା ଆପଣ ଦିନସାରା ତାକୁ କାମରେ ଲଗାଇଲେ, ଆପଣ ବ୍ରେନ୍କୁ ଆପଣ ଦିନସାରା କାମରେ ଲଗାଇଲେ, ଦିନସାରା ଆପଣ ତାକୁ ଖଟେଇଲେ, ବୁଝିପାରୁଛନ୍ତି ନା? ତେଣୁ କିଛି ସମୟ ତା ପାଇଁ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ ସମୟ। ଶୋଇଲେ କିଛି ସମୟ, ଉଠିଲେ ଏବଂ ଆପଣ ଯେତେବେଳେ ତାକୁ ଯଦି କହିବା ବ୍ୟାୟାମ କଲେ, କିଛି ଯୋଗ କଲେ, ସିଏ ଆଉ ଟିକିଏ ରିଚାର୍ଜ ହୋଇଯିବ, ଆଉ ଟିକିଏ ଭଲ ଭାବରେ ଏଫିସିଏଣ୍ଟଲି ସେ କାମ କରିପାରିବ, ବୁଝିପାରୁଛନ୍ତି ନା? ତେଣୁ ଆଚ୍ଛା, ତାପରେ କ'ଣ କହିଲା, ପ୍ରତ୍ୟେକ ବିଷୟର ବା ବିଷୟର ଗୁରୁତ୍ୱ ଦେଖି ପ୍ରତ୍ୟେକ ବିଷୟ ପାଇଁ 1.5 ଘଣ୍ଟାରୁ 2 ଘଣ୍ଟା ସମୟ ରଖିବ। ତାହେଲେ ସବୁ ବିଷୟ ପାଇଁ ଆମେ 1.5 ଘଣ୍ଟାରୁ 2 ଘଣ୍ଟା ସମୟ ରଖିବା, ବୁଝିପାରୁଛନ୍ତି ନା? ଆପଣଙ୍କର 6ଟା ବିଷୟ ଅଛି, 6 ଘଣ୍ଟା ଆମେ 1.5 ଘଣ୍ଟାରୁ 2 ଘଣ୍ଟା, 6×12 ଘଣ୍ଟା ହୋଇଗଲାଣି। ଆପଣ ନିହାତି ରଖିବେ ଗୋଟେ ଦିନରେ ଆମେ ମଧ୍ୟ ସେତିକି ସମୟ ପାଇବା, କିଭଳି ପାଇବା ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତେଣୁ ପ୍ରତ୍ୟେକ ବିଷୟ ପାଇଁ ଆପଣ ନିହାତି ଦିନକୁ ଧାର୍ଯ୍ୟ କରିଦିଅନ୍ତୁ, ନା ମୁଁ 1.5 ଘଣ୍ଟା ପଢ଼ିବି, ନିହାତି ମୁଁ ପଢ଼ିବି, ହେଲା। ଏବଂ ଘରେ ସମସ୍ତଙ୍କୁ କହିଦିଅନ୍ତୁ ମଧ୍ୟ, ମୁଁ ଆଜି ଏତିକି ସମୟ ପଢ଼ିବି, ମୁଁ ଆଜି 10 ଘଣ୍ଟା ପଢ଼ିବି, ମାନେ ମୁଁ ଆଜି ପଢ଼ିବି। ମାମାଙ୍କୁ କହିଦିଅନ୍ତୁ, ବାବାଙ୍କୁ କହିଦିଅନ୍ତୁ, ମୁଁ ଆଜି 1.5 ଘଣ୍ଟା ପଢ଼ିବି। ଏବଂ ଦେଖିବେ ବନ୍ଧୁଗଣ, ସିଏ ଆପଣଙ୍କୁ ପୁରା ଚେକ୍ କରୁଥିବେ, ଦେଖିବା ସିଏ ଆଜି କହିଛି ଏତିକି ସମୟ ପଢ଼ିବା ପଢ଼ୁଛି ନା ନାହିଁ। ଏବଂ ଆପଣ ଯେତେବେଳେ ଟିକିଏ ଯଦି ଚଗଲା ପଗଲା ହେଲେ ଆପଣମାନଙ୍କୁ ସିଏ ଆସିକି ବତେଇଦେବେ ବା ସିଏ ଆସିକି ଜଣେଇଦେବେ, ମନେ ପକାଇଦେବେ, କିରେ ତୁ କୁଆ କହିଥିଲୁ 10 ଘଣ୍ଟା ପଢ଼ିବି ବୋଲି ବା 8 ଘଣ୍ଟା ପଢ଼ିବି ବୋଲି, କ'ଣ କରୁଛୁ ଏଠି, ମନେ ପକାଇଦେବେ। ତେଣୁ ଆପଣ ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ, ଆପଣ ଯେତେବେଳେ ବି ସକାଳୁ ଉଠୁଛନ୍ତି ଆଗେ ଘରେ କହିଦିଅନ୍ତୁ ମୁଁ ଆଜି ଏତିକି ସମୟ ପଢ଼ିବି ବୋଲି, ବୁଝିପାରୁଛନ୍ତି ନା? ଏବଂ ସବୁ ବିଷୟକୁ ଆପଣ ସମାନ ସମୟ ଦିଅନ୍ତୁ, ଯେଉଁଟା ଟିକିଏ ଆପଣଙ୍କୁ ହାର୍ଡ଼ ଲାଗୁଛି ତାକୁ ଅଧିକ ସମୟ ଦିଅନ୍ତୁ, ଯାହାଫଳରେ ସବୁ କଭର୍ ହୋଇଯିବ। ନହେଲେ ସହଜ ପାଠରେ ଆପଣ ପୁରା ଛକା ପିଟିବେ, ଯେଉଁ ଭିଡ଼ ପାଠ ଥିବ ସେଥିରେ କମିଯିବ ନମ୍ବର ଏବଂ ଆପଣଙ୍କର ପରସେଣ୍ଟେଜ୍ ମଧ୍ୟ କମିଯିବ ସେହି ଅନୁସାରେ, ବୁଝିପାରୁଛନ୍ତି ନା? ତେଣୁ ସବୁ ବିଷୟକୁ ସମାନ ପରିମାଣରେ ସମାନ ସମୟ ଦିଅନ୍ତୁ। ଏବଂ ବାହାର ତେଲଯୁକ୍ତ ଖାଦ୍ୟ ଖାଇବନି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ବୁଝିପାରୁଛନ୍ତି ନା? ପିଲା ଏଇ ସମୟରେ କହିବେ ଭୋଜି କରିବା ପାଇଁ, କହିବେ ଗୁପଚୁପ ଭୋଜି କରିବା, ଆଇସ୍କ୍ରିମ୍ ଭୋଜି କରିବା, କିରେ ଏଇ ସମୟରେ କିଛି କରନି। ଏଇ ସମୟଟା ପୁରା ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଟାଇମ୍। ଏ ସମୟ ଆସିବନି, ପରୀକ୍ଷା ଯେତେବେଳେ ଦେଉଥିବେ ସେତେବେଳେ ହଲ୍ ଉପରେ ବସିକି ଉପରେ ଯେଉଁ ଘୁରୁଛି ନା ପଙ୍ଖା, ସେଇ ପଙ୍ଖାକୁ ନେଉଥିବେ, କହିବେ ମୁଁ ଆରେ ପଢ଼ି ଦେଇଥିଲେ ବଢ଼ିଆ ହେଇଥାନ୍ତା, ଟିକିଏ ପଢ଼ିଥିଲେ ବସିକି, ବୁଝିପାରୁଛନ୍ତି ନା? ତେଣୁ ଏବେଠୁ ବସିକି ପଢ଼ନ୍ତୁ। ଏବଂ ତେଲଯୁକ୍ତ ଖାଦ୍ୟ ଜମା ବିଲକୁଲ ବି ଖାଆନ୍ତୁନି ବନ୍ଧୁଗଣ, କାହିଁକି କହିଲେ ଏହା ଖାଇଲେ ଆପଣ ଜାଣିଛନ୍ତି ଏକରେ ତ ଆପଣଙ୍କୁ ମାନେ ଯଦି କହିବା ବିଭିନ୍ନ ପ୍ରକାର ରୋଗ ହୋଇପାରେ, କିନ୍ତୁ ଆପଣଙ୍କର ଶରୀର ଭାରି ଭାରି ଲାଗିବ, ପେଟ ପୁରା ଜମା ଖାଇବେନି, ପେଟ ପୁରା ପରୀକ୍ଷା ସମୟରେ ପେଟ ପୁରା ଜମା ଖାଇବେନି। ଏବଂ ମୁଁ କ'ଣ କରେ ବନ୍ଧୁଗଣ ଜାଣିଛନ୍ତି ନା, ଆଜି ଯେତିକି ପାଠ ପଢ଼ିବା ପାଇଁ ନେଇଥିବି ସବୁ ବହି ମଧ୍ୟ ଏକାବେଳେ ନେବିନି, ଘଣ୍ଟେ ପଢ଼ିବି ସେଇ ବହିଟାକୁ ନେବି, ସେଇ ବହିର ଗାଇଡ଼ ବୁକ୍ ନେବି, ଏବଂ ସେଇ ବହିର ଯଦି ନୋଟ୍ସ ଥିବ ନୋଟ୍ସ ନେବି, ଖାତାଟେ ନେବି, ସେତିକି ନେଇକି ପଢ଼ିବି। ଗୁଡ଼େ ଗୁଡ଼େ ପିଲା ଅଛନ୍ତି ଯାତ୍ରା ଭଳିଆ ମିଲେଇ ଦେବେ, 5 ପ୍ରକାରର ବହି, ଏ ବହି ପଢ଼ିବେ, ସେ ବହି ପଢ଼ିବେ, ସେ ବହି ପଢ଼ିବେ, ସେଥିରେ କ'ଣ ଲେଖାଇଛି, ଏଥିରେ କ'ଣ ଲେଖାଇଛି, ଆମ କଥାରେ କ'ଣ ଲେଖାଇଛି, ଧମକଥିରେ କ'ଣ ଲେଖାଇଛି, ଏତେ ବହି ପଢ଼ିଲେ ଲାଭ କ'ଣ? ଆପଣ ଯେତିକି ସୀମିତ ରଖନ୍ତୁ, ବୁଝିପାରୁଛନ୍ତି ନା? ଏବଂ ତାକୁ ଭଲ ଭାବରେ ପଢ଼ନ୍ତୁ ଏବଂ ପେଟ ପୁରା ଖାଆନ୍ତୁନି, ଆପଣ 75% ଆପଣଙ୍କର ବଡ଼ିର ଖାଆନ୍ତୁ। ଖାଦ୍ୟ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ବୁଝିପାରୁଛନ୍ତି ନା? ପରୀକ୍ଷା ସମୟରେ କ'ଣ କ'ଣ ଖାଆନ୍ତି ଯଦି ନ ଜାଣିଛନ୍ତି ମୋତେ ମଧ୍ୟ ଆପଣମାନେ ଯଦି କମେଣ୍ଟ ବକ୍ସରେ କୁହନ୍ତି, ମୁଁ ଆପଣମାନଙ୍କ ପାଇଁ ଆଣିବି ପରୀକ୍ଷା ସମୟରେ ଆପଣମାନେ କ'ଣ କ'ଣ ଖାଇପାରିବେ, ଯାହାଫଳରେ ଆପଣଙ୍କର ବ୍ରେନ୍ ପୁରା ତାଜା ସାଦା ରହିବ, ହେଲା। ଏବଂ ସନ୍ତୁଳିତ ସୁଷମ ଖାଦ୍ୟ ଖାଇବେ, ଯେଉଁଟା ଆପଣଙ୍କ ଶରୀର ପାଇଁ ବଢ଼ିଆ। ଏବଂ ତା ସହିତ ଦିନକୁ 6ରୁ 8 ଗ୍ଲାସ୍ ଉଷୁମ ପାଣି ପିଇବେ, ଟିକିଏ ଗରମ ପାଣି, ଖରାଦିନ ଆସିଲାଣି ବୋଲି ଆପଣ ଫ୍ରିଜ୍ ପାଣି ପିଇବେନି, ଛାତି ଜାମ୍ ହୋଇଯିବ, ଖୁଁ ଖୁଁ ଘୁଁ ଘୁଁ କହିକି କାଶୁଥିବେ, ବୁଝିପାରୁଛନ୍ତି ନା? ତେଣୁ 6ରୁ 8 ଗ୍ଲାସ୍ ଉଷୁମ ପାଣି ବା ଶୀତଳ ପାଣି, ଶୀତଳ ଜଳ ଆପଣମାନେ ପିଇପାରନ୍ତି, ବୁଝିପାରୁଛନ୍ତି ନା? କିନ୍ତୁ ପାଣି ପିଇବାଟା ମଷ୍ଟ, ଖରାଦିନେ ଆପଣ ଜାଣିଛନ୍ତି କେତେ ଝାଳ ହୁଏ, ବା ଆମେ ଯଦି କହିବା ଜଳୀୟ ବାଷ୍ପ କମିଯିବ, ତେଣୁ ଆପଣମାନେ ପାଣି ପିଅନ୍ତୁ, ଓଆର୍ଏସ୍ ପାଖରେ ରଖନ୍ତୁ, ହେଲା। ଦିନକୁ 6ରୁ 8 ଗ୍ଲାସ୍ ଉଷୁମ ପାଣି ନିହାତି ପିଇବ, ଉଷୁମ ପାଣି ପିଇଲେ ଖାଇଥିବା ଖାଦ୍ୟ ସହଜରେ ହଜମ ହୁଏ, ଆମେ ସମସ୍ତେ ଜାଣିଛେ, ବ୍ରେନ୍ ଆକ୍ଟିଭ୍ ରୁହେ ଯଦି ଆପଣ ପାଣି ପିଅନ୍ତି ଦିନସାରା, ତେଣୁ ପାଣି ପିଇବେ ବନ୍ଧୁଗଣ, ଖରାଦିନେ ତ ପାଣିର ପରିମାଣକୁ ଆପଣ ବଢ଼େଇଦେବେ, ବୁଝିପାରୁଛନ୍ତି ନା? ବ୍ରେନ୍ ପୁରା ଆକ୍ଟିଭ୍ ରହିବ, ଯଦି ଆପଣ ପାଣି ନ ପଢ଼ି ମାନେ ଯଦି କହିବେ ଯଦି ପାଣି ନ ପିଇକି ଆପଣ ଯଦି ପଢ଼ୁଥିବେ ନା, ଆପଣଙ୍କ ବ୍ରେନ୍ ଭାରି ଭାରି ଲାଗିବ, ଜାମ୍ ଜାମ୍ ଲାଗିବ ମୁଣ୍ଡ। ତେଣୁ ମୁଣ୍ଡକୁ ଫ୍ରେସ୍ ରଖିବା ପାଇଁ ହେଲେ, ମୁଣ୍ଡକୁ ଆପଣ ବା ବ୍ରେନ୍କୁ ଆପଣ ଫ୍ରି ରଖିବା ପାଇଁ ହେଲେ ପାଣି ମଧ୍ୟରେ ମଧ୍ୟରେ ପିଉଥିବେ, ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ, ପ୍ରତି ଅଧିବେଶନର ଆରମ୍ଭରେ 30 ମିନିଟ୍ ଲେଖାଏଁ ପୂର୍ବ ଅଧିବେଶନରେ ପଢ଼ିଥିବା ପାଠକୁ ରିଭିଜନ୍ କରିବା, ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଆଜି ପଢ଼ିଲେ ବିଜ୍ଞାନର ଗୋଟେ ଚାପ୍ଟର, ପରଦିନ ଆଉ ଗୋଟେ ଚାପ୍ଟର ପଢ଼ିଲେ, ଆକୁ ଲିଙ୍କ ରଖିଲେନି, ମନ କ'ଣ ବା ବ୍ରେନ୍ କ'ଣ ତାକୁ ମନେ ରଖିବ ସମ୍ବନ୍ଧ କ'ଣ ନା, ମଣିଷର ଗୋଟେ ଭୁଲିବା ଶକ୍ତି ଅଛି, ଯଦି ଭୁଲିବା ଶକ୍ତି ନଥାନ୍ତା ନା, ତାହେଲେ ବହୁତ ଅସୁବିଧା ହୁଅନ୍ତା, ମନ ଭୁଲିଯିବ ବା ବ୍ରେନ୍ ଭୁଲିଯିବ, ବୁଝିପାରୁଛନ୍ତି ନା? ତେଣୁ ଭୁଲିଯିବ, ତେଣୁ ଆପଣ କ'ଣ କରିବେ, ଆକୁ ଆକୁ କ'ଣ ଭୁଲିବାକୁ ଚାହିଁବେ କି, ଖରାପ ଜିନିଷକୁ ଭୁଲିବାକୁ ଚାହିଁବେ ନା,
ପଢ଼ାଟା ଆପଣଙ୍କ ପାଇଁ ଏଇନା ଦରକାର, ପରୀକ୍ଷାରେ ଆପଣ ଲେଖିବେ, ତେଣୁ ଆପଣ କ'ଣ କରିବେ, ଯାହା ପଢ଼ୁଛନ୍ତି ତାକୁ ରିଭିଜନ କରିବାକୁ ଚେଷ୍ଟା କରିବେ, ଏବଂ ଯେତେବେଳେ ଆପଣ ପରବର୍ତ୍ତୀ ସମୟରେ ବା ପରଦିନ ଯେତେବେଳେ ଆପଣ ପଢ଼ୁଛନ୍ତି, ଯାହା ପଢ଼ିଥିଲେ ଗତକାଲି ସେଇ ପାଠଟା ଆଜି ଆଉ 30 ମିନିଟ୍ ହେଉ, 15 ମିନିଟ୍ ହେଉ, 5 ମିନିଟ୍ ପାଇଁ ମଧ୍ୟ ହେଉ, ଆପଣ ଦେଖିଦେବେ ଟିକିଏ କ'ଣ ପଢ଼ିଥିଲେ କାଲି, ମନେ ପକାଇଦେବେ ଟିକିଏ, ବୁଝିପାରୁଛନ୍ତି ନା? ତାପରେ ଯଦି କହିବା ତାଦ୍ୱାରା କ'ଣ ହୁଏ, ଆପଣଙ୍କ ପାଠର ପୁନରାବୃତ୍ତି ହେବ, ଶୀଘ୍ର ମନେ ରହିବ, ମନେ ରହିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ମନେ କେମିତି ରୁହେ, ପରୀକ୍ଷାରେ ପିଲା କେମିତି ଭଲ ଭାବରେ ଲେଖିପାରନ୍ତି, ଯଦି ଯେଉଁମାନେ ପୂର୍ବଦିନ ପଢ଼ିଥାନ୍ତି ଭଲ ଭାବରେ, ନହେଲେ ଯେଉଁମାନେ 5-6 ଥର ରିଭିଜନ କରିଥାନ୍ତି, ବୁଝିପାରୁଛନ୍ତି ନା, ସେଇମାନେ ହିଁ ପରୀକ୍ଷାରେ ଟପ୍ କରନ୍ତି। ଏବଂ ଆପଣମାନେ ମଧ୍ୟ ଯାହା ସବୁ ପଢ଼ୁଛନ୍ତି, ଆଜି ଆପଣ ଏଇ ଚାପ୍ଟରଟା ପଢ଼ିଲେ, କାଲି ଆଉ ଗୋଟେ ଚାପ୍ଟର ପଢ଼ିଲେ, ତାପରେ ଆଉ ଦୁଇ ଗୋଟେ ଚାପ୍ଟର ପଢ଼ିଲେ, ତାପରେ ଆଉ ଦୁଇ ଗୋଟେ ଚାପ୍ଟର ପଢ଼ିଲେ, ଏମିତି ପଢ଼ି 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 ବୋଇଟାକୁ ସାରିଦେଲେ, କିନ୍ତୁ ପୂର୍ବ ପାଠକୁ ଜମା ଅନେଇଲେନି, ଯାହାଫଳରେ ପୂର୍ବ ପାଠରେ କ'ଣ ପଢ଼ିଥିଲେ ସେ ସମୟ ତାକୁ ନଷ୍ଟ ହୋଇଯାଉଛନ୍ତି କ'ଣ। ତେଣୁ ଆପଣ କନେକ୍ଟ, ତାକୁ ଗୋଟେ କନେକ୍ଟ ରଖନ୍ତୁ, ତାକୁ ଯୋଡ଼ିକି ରଖନ୍ତୁ, ବୁଝିପାରୁଛନ୍ତି ନା, ଏବଂ ଯାହାଫଳରେ ଆପଣ ପରବର୍ତ୍ତୀ ଦିନରେ ମନ ଫୁର୍ତ୍ତି ରହିବ। ସରି, ଏଠି ପଳେଇଲା। ତେଣୁ ଆପଣ ଶୀଘ୍ର ମନେ ରଖିପାରିବେ, ପାଠର ପୁନରାବୃତ୍ତି ହୋଇପାରିବ, ରିଭିଜନ୍ଟା ମଷ୍ଟ ଆଉ କ'ଣ। ତେଣୁ ଶୋଇବା ପୂର୍ବରୁ, ଆଚ୍ଛା ଯେତେବେଳେ ଆପଣ ଶୋଉଛନ୍ତି କ'ଣ କରିବେ, ଶୋଇବା ପୂର୍ବରୁ କ'ଣ ମୋବାଇଲ୍ ଲେଖି ଲେଖି ଶୋଇବେ, ଗୀତ ଶୁଣି ଶୁଣି ଶୋଇବେ ନା? ଶୋଇବା ପୂର୍ବରୁ ଆପଣ ଗରମ କ୍ଷୀର, ନଖ ଉଷୁମ ଲେମ୍ବୁ ପାଣି ପିଇଲେ ଆପଣଙ୍କୁ ବଢ଼ିଆ ନିଦ ହେବ। ଖରାଦିନ ଆମେ ସମସ୍ତେ ଜାଣିଛେ କେତେ ଜୋର ଗୁଳୁଗୁଳି ଗରମ ହୁଏ, ଆପଣମାନେ ଟିକିଏ ଥଣ୍ଡା ପବନରେ ଶୋଇବାକୁ ଚେଷ୍ଟା କରିବେ, ଆରାମରେ ଶୋଇବେ, ବ୍ରେନ୍କୁ ରେଷ୍ଟ ଦେବେ, ଏବଂ ଭଲ ନିଦ ହେବା ଦ୍ୱାରା ପରବର୍ତ୍ତୀ ଦିନରେ ମନ ଫୁର୍ତ୍ତି ରହିବ। ଯଦି ଆପଣଙ୍କର ଭଲ ନିଦ ହୁଏ ନା, ଯେଉଁଦିନ ଆପଣଙ୍କର ନିଦ ପୁରା ଚାଙ୍ଗା ଥିବ, ସ୍ୱପ୍ନରେ ପୁରା ଦିଲ୍ ଗାର୍ଡ଼େନ ଗାର୍ଡ଼େନ ହୋଇଥିବ ନା, ପରବର୍ତ୍ତୀ ଦିନ ଟିକିଏ ଦେଖିବେ ଆପଣଙ୍କ ମନ ପୁରା ଫୁର୍ତ୍ତି ରହିଥିବ, ପାଠ ପଢ଼ିବା ପାଇଁ ଆଗ୍ରହ ଆସିବ। ଏବଂ ଯଦି ପୂର୍ବଦିନ ଭଲ ଭାବରେ ଶୋଇଛନ୍ତି, ପରଦିନ ଯାହା ପଢ଼ିବେ ସବୁ ପ୍ରିଣ୍ଟ ହୋଇଯିବ, ବ୍ରେନ୍ରେ ସବୁ ପ୍ରିଣ୍ଟ ହୋଇଯିବ, ମନେ ରହିବ ବନ୍ଧୁଗଣ, ବୁଝିପାରୁଛନ୍ତି ନା। ତେଣୁ ଶୁଅନ୍ତୁ, ଏବଂ ଅଧିକ ସମୟ ଶୁଅନ୍ତୁନି, ଆପଣ 6 ଘଣ୍ଟା ଖଣ୍ଡେ ଶୁଅନ୍ତୁ, ବୁଝିପାରୁଛନ୍ତି ନା। ତେଣୁ ଶୋଇବା କଥା କହିଲେ, ଆପଣ କହିବେ ସାର୍ କହିଲେ ଶୋଇବା କଥା, ଆମେ ଶୋଇବୁ ପୁରା କୁମ୍ଭକର୍ଣ୍ଣ ଭଳିଆ, ନା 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 ନା, ଏଇଟା ଶୋଇବା ସମୟ ନୁହେଁ ବନ୍ଧୁଗଣ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାର ସମୟ, ବୁଝିପାରୁଛନ୍ତି ନା। ଦେଖନ୍ତୁ ତାପରେ କ'ଣ, ଅନେକ ପିଲା ପରୀକ୍ଷାରେ ଦିଆଯାଇଥିବା ସମୟର ଠିକ୍ ଭାବରେ ପରିଚାଳନା କରିପାରନ୍ତି ନାହିଁ। ପରୀକ୍ଷାରେ ଆମେ ଯେତେବେଳେ ଶେଷ ମୁହୂର୍ତ୍ତକୁ ଆସି ଆମେ କହିବା, ଏଇ ଆହୁରି ଏତେ ପୃଷ୍ଠା ରହିଲାଣି, ଏ ମା ଏତେ ମୋଟା ରହିଲାଣି, କେମିତି ତାକୁ ସାରିବି, କେମିତି ତାକୁ କମ୍ପ୍ଲିଟ୍ କରିବି, କିରେ ଆମେ ତାକୁ ଏବେଠୁ ଆମେ ସମୟକୁ ଠିକ୍ ଭାବରେ ପରିଚାଳନା କରିଥିଲେ, ସେତେବେଳକୁ ଆଉ ସେ କଥା ଥିବ କି ନା, ବୁଝିପାରୁଛନ୍ତି ନା। ତେଣୁ ଆମକୁ ଠିକ୍ ଭାବରେ ସମୟକୁ ପରିଚାଳନା କରିବାକୁ ପଡ଼ିବ, ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ଭାବରେ କରିବାକୁ ପଡ଼ିବ। ସମୟ ଅଭାବରୁ କିଛି ପ୍ରଶ୍ନ ଛାଡ଼ି ଦେଇଥାନ୍ତି, ତେଣୁ ଦେଖନ୍ତୁ ପରୀକ୍ଷା ଯେତେବେଳେ ସେମାନେ ବସନ୍ତି, ସେ ପରୀକ୍ଷାରେ ମଧ୍ୟ ସମୟ ତାଙ୍କୁ ମିଳେନି, କିଛି ପ୍ରଶ୍ନ ଛାଡ଼ି ଦେଇଥାନ୍ତି, ତେଣୁ ଏପରି ହେବା ଦ୍ୱାରା ସେମାନେ ଆଶାନୁରୂପ ନମ୍ବର ରଖିପାରନ୍ତି ନାହିଁ। ତେଣୁ ଆପଣ ସବୁ ପଢ଼ିକି ଯାଇଥିବେ, କିନ୍ତୁ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିକି ଲେଖିପାରୁନଥିବେ, ତେଣୁ ଲେଖା ପ୍ରାକ୍ଟିସ୍ କରନ୍ତୁ ବନ୍ଧୁଗଣ। ଯେତେବେଳେ ଆପଣ ଲେଖୁଛନ୍ତି ନା, କୌଣସି ପାଠ ପଢ଼ୁଛନ୍ତି, ଲେଖା କରନ୍ତୁ ଲେଖା। ଯେତେବେଳେ ମୁଁ ମଧ୍ୟ ଯେତେବେଳେ ପଢ଼େ ନା, ପାଖରେ ନିହାତି ଗୋଟେ ଖାତାଟେ ରଖିଥିବି, ଯଦି ମୁଁ ନ ଲେଖିଲି ଆଉ ସେ ପାଠ ପଢ଼ିକି ଲାଭ ନାହିଁ ମୋର। ତେଣୁ ମୁଁ ଯେତେବେଳେ ବି ପଢ଼େ, ପାଖରେ ଗୋଟେ ଖାତାଟେ ରଖିଥିବି, ଯାହା ଯାହା ପଢ଼ିଲି ପଛେ ମୁଁ ନିଜେ ନ ପଢ଼ିପାରେ, ମୁଁ ଯାହା ଲେଖିଛି ନିଜେ ପଛେ ନ ପଢ଼ିପାରେ, କିନ୍ତୁ ଲେଖିବି। ତା ଫଳରେ କ'ଣ ହେବ ନା, ମୋ ଆଖି କାମ କଲା, ସେ ଆଖିଟା ନଜର ରହିଲା, ମୋର ଫୋକସ୍ ରହିଲା, ଏବଂ ମୋ ମନଟା ଏପଟ ସେପଟ ହେଲାନି, ଏବଂ ମୋ ହାତ ମଧ୍ୟ ତାକୁ ଚିହ୍ନି ପାରିବ। ବନ୍ଧୁଗଣ ଦେଖିଥିବେ ଆପଣ, ଜଣେ ଜଣେ ଆଖି ବନ୍ଦ କରିକି ମଧ୍ୟ ହାରମୋନିୟମ୍ ବଜାଇ ପାରନ୍ତି, ବା ମ୍ୟୁଜିକାଲ୍ ଇନ୍ଷ୍ଟ୍ରୁମେଣ୍ଟ ସବୁ ବଜାଇ ପାରନ୍ତି ଆଖି ବନ୍ଦ କରିକି, ତାଙ୍କ ହାତ ବାଜେ, ତାଙ୍କ ହାତ ସେଗୁଡ଼ିକ ମନେ ରଖେ। ଆମର ଏଇଭଳି ଭାବରେ ଯଦି ଆମେ ଇନ୍ଦ୍ରିୟ, ଯେତେକ ଆମର ଇନ୍ଦ୍ରିୟ ଅଛି, ଆଖିକି ଆମେ ଲଗେଇଲେ କାମରେ, ଆମ କାନକୁ ଆମେ କହିବା, ଯେତେବେଳେ ଆମେ ଲେଖୁଛେ କହି କହି ଟିକିଏ ଟିକିଏ ପାଟି ଉଚ୍ଚାରଣ କରି, ଆମ ଯେମିତି ଜିଭଟା ତାଳୁରେ ଲାଗୁଥିବ ସେଇଭଳି ଭାବରେ ଆମେ ଯଦି ଉଚ୍ଚାରଣ କରି ମଧ୍ୟ ଲେଖୁଥିବା, ଆମର ମନେ ରହିବ ଭଲ ଭାବରେ, ହାତ ଆମର ସବୁ ଜାଣିପାରିବ, ହାତର ମନେ ରହିବ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ହାତର ମନେ ରହିବା, ହାତ ଆପେ ଆପେ ଆପଣଙ୍କୁ ଚଲେଇ ନେବ, ବୁଝିପାରୁଛନ୍ତି ନା। ତେଣୁ ଲେଖନ୍ତୁ, ଲେଖା ପ୍ରାକ୍ଟିସ୍ ମଧ୍ୟ ରଖନ୍ତୁ ସବୁଦିନ। ଦେଖନ୍ତୁ ଆମେ ଆଲୋଚନା କରିବା ତ, କେମିତି ଆମେ ଲେଖା ପ୍ରାକ୍ଟିସ୍ ରଖିବା, ଏବଂ ଏପରି ହେବା ଦ୍ୱାରା ସେମାନେ ଆଶାନୁରୂପ ନମ୍ବର ରଖିପାରନ୍ତି ନାହିଁ। ଏହି ସମସ୍ୟାର ସମାଧାନ କରିବାକୁ ହେଲେ ପ୍ରତିଦିନ କିଛି ଲେଖା ଅଭ୍ୟାସ କରିବାକୁ ହେବ। ଆପଣ ପ୍ରତିଦିନ କିଛି କିଛି ଲେଖା ଅଭ୍ୟାସ କରନ୍ତୁ, ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଲେଖା ଅଭ୍ୟାସ କରନ୍ତୁ, ନହେଲେ ପରୀକ୍ଷା ଏବେ ଖାଲି ପଢ଼ିବେ, ପିଲାମାନେ କ'ଣ କରିବେ କହିଲେ, ଏବେ ସମୟ ଆସିଗଲା, ଖାଲି ପଢ଼ିବେ ପଢ଼ିବେ ପଢ଼ିବେ। ତେଣୁ ଆପଣମାନେ VST ଭେରି ସିମିଲାର ଟେଷ୍ଟ କିଛି ଦିଅନ୍ତୁ, ଏବଂ ଯେଉଁ ଲଙ୍ଗ୍ ଟାଇପ୍ ଅଛି ଆପଣଙ୍କର, ସେଇ ଲଙ୍ଗ୍ ଟାଇପ୍କୁ କେତେ ସମୟ ଭିତରେ ସାରୁଛନ୍ତି ତା'ର ଗୋଟେ ଷ୍ଟପ୍ ୱାଚ୍ ରଖିକି ଆପଣ ଦେଖନ୍ତୁ, ଏତିକି ସମୟ ଭିତରେ ଆପଣ ସାରିପାରୁଛନ୍ତି ନା ନାହିଁ। ନହେଲେ ଅବଜେକ୍ଟିଭ୍ ପାର୍ଟ ଆପଣ କରିଦେବେ ଭଲ ଭାବରେ, ପୁରା 50ରୁ 50 ରହିଲା, ସବଜେକ୍ଟିଭ୍ରେ ଆପଣଙ୍କର ସମୟ ମିଳିବନି, ଗୋଟେ କଲାବେଳକୁ ଆଉ ଗୋଟେ ଟାଇମ୍ ସ୍କିନ୍ ପଳେଇଯିବ, ବୁଝିପାରୁଛନ୍ତି ନା। ତେଣୁ ଆପଣ ଲେଖା ଅଭ୍ୟାସ କରନ୍ତୁ, ଏବଂ ଲେଖିଲା ବେଳେ ସମୟକୁ ଦୃଷ୍ଟିରେ ରଖି ଲେଖନ୍ତୁ, କେତେ ସମୟ ଭିତରେ ଆପଣ ଏସେଟାକୁ ସାରିପାରୁଛନ୍ତି, ଲେଟର୍ଟାକୁ ସାରିପାରୁଛନ୍ତି, ଲଙ୍ଗ୍ ଟାଇପ୍ କୋଶ୍ଚିନ୍କୁ ସାରିପାରୁଛନ୍ତି, ବୁଝିପାରୁଛନ୍ତି ନା। ତେଣୁ ଗୋଟିଏ ଦିନକୁ 5ଟି ଅଧିବେଶନରେ ବିଭକ୍ତ କରି କିପରି ସହଜରେ ପଢ଼ିହେବ ତା'ର ଏକ ନମୁନା ନିମ୍ନରେ ଦିଆଗଲା। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆମେ ଯଦି କହିବା, ଆମର ସ୍କୁଲ ଚାଲିଛି 8ଟାରୁ 12ଟା ଆମର ସ୍କୁଲ ଚାଲିଛି ନା ନାହିଁ,
ଏଇ ସମୟରେ ଆମେ କିଭଳି ପଢ଼ିବା ଏବଂ ଆମେ ଯେଉଁ ଆମର ଟାଇମ୍ ଅଛି ଗୋଟେ ଦିନଟାଙ୍କ ଆମ ସମୟକୁ ଆମେ କିଭଳି ବାଣ୍ଟିଦେବା ଭଲ ଭାବରେ ସେ ବିଷୟରେ ଆସନ୍ତୁ ଟିକେ ଡିସ୍କସନ୍ କରିବା। ଦେଖନ୍ତୁ ବନ୍ଧୁଗଣ, ଆପଣ କ'ଣ କରିବେ, ମର୍ଣ୍ଣିଂ ସେସନ୍ ତ ଆସିଲା, କିନ୍ତୁ ତା ପୂର୍ବରୁ ଏଇଠି ଆପଣ ଶୋଇବାଟା ଆଗେ ଇନକ୍ଲୁଡ଼ କରିବେ। କେତେଟାରେ ଶୋଇଲେ ଆପଣ, ମନେ କରନ୍ତୁ ଆପଣ 11ଟାରୁ, ଆଚ୍ଛା ହଁ 11ଟାରୁ ଆପଣ 5ଟା ଶୋଇଲେ, ବୁଝିପାରୁଛନ୍ତି ନା, ଏଇଟା ଶୁଆ ସମୟ, ରାତି 11ରୁ ଶୋଇଲେ 5ଟା ଯାଏଁ ଶୋଇଲେ, ଯଦି 4:30ରେ ଉଠିଯାଆନ୍ତି ବହୁତ ବଢ଼ିଆ କଥା ହେଲା। ତେଣୁ ମର୍ଣ୍ଣିଂ ସେସନ୍ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସେସନ୍, ଏବଂ ଯେଉଁ ସେସନ୍ରେ ଆପଣଙ୍କର ବ୍ରେନ୍ ପୁରା ଆକ୍ଟିଭ୍ ଥାଏ, ଏବଂ ସେହି ସମୟରେ ତାକୁ ଭଲ ଟାସ୍କ ଦେବା ଦରକାର, ବୁଝିପାରୁଛନ୍ତି ନା। ତେଣୁ ଆପଣ ବ୍ରେନ୍କୁ ଏଭଳି ସେ ସମୟରେ ୟୁଟିଲାଇଜ୍ କରନ୍ତୁ, ମାନେ ଆପଣଙ୍କର ହାର୍ଡ଼ ସବଜେକ୍ଟ ଯାହା ଆପଣଙ୍କୁ ଭିଡ଼ ଲାଗୁଛି ସେହି ସମୟରେ ତାକୁ ଦେଖନ୍ତୁ, ବୁଝିପାରୁଛନ୍ତି ନା। ଯଦି ଆପଣ ସହଜ ଦେଖିଦେବେ ନା ଆମ ଆପଣଙ୍କ ବ୍ରେନ୍ ସେହି ଅନୁସାରେ, ଯଦି ଆମେ କହିବା କ'ଣ ହେବ, ଆକ୍ୱେଣ୍ଟେଡ଼୍ ହୋଇଯିବ ବା ସେହି ଅନୁସାରେ ବ୍ରେନ୍ ପଡ଼ିଯିବ, ଆପଣଙ୍କୁ ଆଉ ସକାଳୁ ଭିଡ଼ ସବଜେକ୍ଟ ବା ଅନ୍ୟ ସମୟରେ ଆଉ କଷ୍ଟ ସବଜେକ୍ଟ ପଢ଼ିବାକୁ ଭଲ ଲାଗିବନି। ବ୍ରେନ୍ କହିବ ନାଇଁ ମ ଯେଉଁଟା ସହଜ ସେଇଟା ପଢ଼, ସେଇଟା ପଢ଼, ସେଇଟା ପଢ଼, ବୁଝିପାରୁଛନ୍ତି ନା। ତେଣୁ ମନକୁ ଆପଣ ବୁଝନ୍ତୁ, ଏବଂ ସକାଳ ସମୟ ମର୍ଣ୍ଣିଂ ସେସନ୍ ଆପଣ ଯେଉଁଟା ରହିଲା, ଦେଖନ୍ତୁ ବନ୍ଧୁଗଣ ଆପଣ ତ ସ୍କୁଲ ଯାଉଛନ୍ତି, ଏବଂ ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ଆମେ 8ଟାରୁ ଯିବା ସ୍କୁଲ, ତେଣୁ ତା ପୂର୍ବରୁ ଆପଣ ମନେ କରନ୍ତୁ 4:30ରେ ଉଠିଲେ ବା 5ଟାରେ ଉଠନ୍ତୁ, ଏତେ ନାହିଁ 5ଟାରେ ଉଠନ୍ତୁ, 5:30-5:30 ଭିତରେ ଆପଣ ନିତ୍ୟକର୍ମ ସାରିଦେଲେ 5:30ରୁ ବସିକି 7:30 ଯାଏଁ ଫାଷ୍ଟ ସେସନ୍ ରଖନ୍ତୁ, ଏବଂ ଏଇ ସେସନ୍ରେ ଆପଣ 2 ଘଣ୍ଟାର ସମୟ ପାଇଲେ। ଏଇ 2 ଘଣ୍ଟା ସମୟରେ ଆପଣ 2ଟା ସବଜେକ୍ଟ ପଢ଼ିପାରିବେ, ବୁଝିପାରୁଛନ୍ତି ନା। 2ଟା ସବଜେକ୍ଟ ପଢ଼ିବେ, 25 ମିନିଟ୍ ଲେଖେ ପଢ଼ନ୍ତୁ, 5 ମିନିଟ୍ ଟିକେ ହଲଚଲ ହୋଇ ଏପଟ ସେପଟ ହୋଇ ଟିକେ ବୁଲି ଆସିକି ପୁଣି ବସନ୍ତୁ, ପୁଣି 25 ମିନିଟ୍ ପଢ଼ନ୍ତୁ, 5 ମିନିଟ୍ ରେଷ୍ଟ ନେଇ ଏପଟ ସେପଟ ହୋଇ ପୁଣି ଆସି ବସନ୍ତୁ, ଗୋଟେ ପାଠ ସରିଲା ଆଉ ଗୋଟେ ପାଠ ପଢ଼ନ୍ତୁ, 2ଟା ସବଜେକ୍ଟ ରଖନ୍ତୁ ଏଇ ସମୟରେ, ବୁଝିପାରୁଛନ୍ତି ନା। ଆଚ୍ଛା ତାପରେ ଦେଖିବା, ଏଠି 2 ଘଣ୍ଟା ଆମକୁ ମିଳିଲା, ତାପରେ ଆପଣ ସ୍କୁଲ ଗଲେ ହାରି 8:30ରୁ 12 ସ୍କୁଲରେ ରହିଲେ, ଘରକୁ ଆସିଲେ 12 ପରେ ଆପଣ ଟିକେ ଫ୍ରେଶ୍ ଫ୍ରାସ୍ ହୋଇଗଲେ, ଗୋଟେରୁ ପଢ଼ା ଆରମ୍ଭ କରନ୍ତୁ, ଟିକେ ଖାଇବେ, ଟିକେ ରେଷ୍ଟ ନେବେ, ଗୋଟେରୁ ପଢ଼ା ଆରମ୍ଭ କରନ୍ତୁ, 2:30 ଯାଏଁ ଟିକେ ପଢ଼ନ୍ତୁ ବସିକି, ଆଫ୍ଟର୍ ଲଞ୍ଚ ବା ଯଦି ଆମେ କହିବା ପୋଷ୍ଟ ଲଞ୍ଚ, ପୋଷ୍ଟ ଲଞ୍ଚ ସେସନ୍ ଆପଣ ରଖନ୍ତୁ 2:30। ଏଇ ଯେଉଁ 1.5 ଘଣ୍ଟା ସମୟରେ ଆପଣମାନେ କ'ଣ କରିବେ, ସାଇନ୍ସ ସବଜେକ୍ଟଟା ଟିକେ ପଢ଼ନ୍ତୁ, ବା ସବୁ ଯେଉଁ ସବଜେକ୍ଟ ଆପଣଙ୍କୁ ଟିକେ ଯଦି କହିବା ଚିନ୍ତା କରିବାକୁ ସାହାଯ୍ୟ କରୁଥିବ, ବା ଯେଉଁ ସବଜେକ୍ଟ ଆପଣଙ୍କର ଯେଉଁ କ୍ୟୁରିଓସିଟି ବଢ଼ାଉଥିବ, ବା ଆପଣଙ୍କର ଗୋଟେ ଇମାଜିନାରୀ ଯଦି କହିବା ବଢ଼ାଉଥିବ, ସେଇଭଳି ପାଠ ରଖନ୍ତୁ ଏଇ ସମୟରେ, ବୁଝିପାରୁଛନ୍ତି ନା। ଫାଷ୍ଟ ଫେଜ୍ରେ ମର୍ଣ୍ଣିଂ ସେସନ୍ରେ ଆପଣ ଟିକେ ହାର୍ଡ଼ ସବଜେକ୍ଟ ରଖିଲେ ଯେଉଁଟା ଆପଣଙ୍କୁ ଟିକେ ଭିଡ଼ ଲାଗୁଛି, ତାପରେ ସେସନ୍ରେ ଆପଣମାନେ ଏଇଠି ଟିକେ ଇମାଜିନାରୀ ସେସନ୍ ରଖିବେ, କାହିଁକିନା ଏଇଠି ଟିକେ ଆପଣ ଖାଇସାରିଲା ପରେ ଖରାଦିନ ତ ଟିକେ ଟିକେ ନିଦ ଲାଗୁଥିବ, ନିଦ ଟିକେ ଲାଗୁଥିବ, ତେଣୁ ଏଇ ଏଇ ସମୟରେ ଆପଣମାନେ ଟିକେ ଯଦି ଆମେ କହିବା ଯେଉଁ ପାଠଗୁଡ଼ା ଆପଣଙ୍କୁ ଟିକେ ଚିନ୍ତା କଳ୍ପନା ଶକ୍ତି ବଢ଼ୁଥିବ ସେଇ ପାଠଗୁଡ଼ାକୁ ଟିକେ ଦେଖିବେ, ଏବଂ ତାପରେ ଆପଣ ଟିକେ ନ୍ୟାପ୍ ନେଇଯିବେ ବା ଟିକେ ଶୋଇପଡ଼ିବେ, ଆଉ ଗୋଟେ ସକାଳ ଆପଣଙ୍କୁ ମିଳିଯିବ, 2:30ରୁ 3ଟା ଯାଏଁ ଆପଣ ଟିକେ ରେଷ୍ଟ ନିଅନ୍ତୁ ବା ଟିକେ ଶୋଇପଡ଼ନ୍ତୁ, ଟିକେ ଆଖି ବନ୍ଦ କରିକି ଶୋଇପଡ଼ିଥିବେ, ଆଲାର୍ମ ଦେଇଥିବେ, ମାମାଙ୍କୁ କହିଥିବେ ମାମା ମୋତେ 1.5 ଘଣ୍ଟା ପରେ ଉଠାଇଦେବ, ମାମା ଆସିକି ଚୁପଚାପ ଉଠାଇଦେବେ ଆପଣଙ୍କୁ, ବୁଝିପାରୁଛନ୍ତି ନା। ଏଇ ସମୟରେ ମାମାଙ୍କ ନଜର ଆମ ଉପରେ ବହୁତ ଥିବ ବନ୍ଧୁଗଣ, ନା ନାଇଁ ଆମକୁ ସେ ପୁରା ଜଗିଥିବେ, ତେଣୁ ସିଏ ବହୁତ ବଢ଼ିଆ କାମ କରିଦେବେ ଆମ ପାଇଁ, ଆମକୁ ଉଠାଇଦେଲେ ଆସିକି, ଏବଂ ଏଇ ସମୟଟା ଦେଖନ୍ତୁ ବନ୍ଧୁଗଣ ଆପଣଙ୍କ ପାଇଁ ଗୋଟେ ବରଦାନ ଭଳିଆ କାମ କରିବ, ବହୁତ ବଢ଼ିଆ ଭାବରେ ଆପଣମାନଙ୍କ ପାଇଁ କାମ କରିବ, କାହିଁକି ଆପଣଙ୍କର ମେମୋରି ଷ୍ଟ୍ରଙ୍ଗ ହୋଇଯିବ, ଆପଣଙ୍କର ମନେ ରଖିବା ଶକ୍ତି ବଢ଼ିଯିବ, ଏବଂ ଆପଣ ଦୀର୍ଘ ଉତ୍ତର ମୂଳକକୁ କେମିତି ଲେଖିବେ ସେ ବିଷୟରେ ମଧ୍ୟ ଆପଣ ଅଟୋମେଟିକ ଆପଣଙ୍କର ବ୍ରେନ୍ ବା ହାତ ନେଇଯିବ ଆପଣଙ୍କୁ, ଏଇ 1.5 ଘଣ୍ଟା ଆପଣ ଯଦି ନ୍ୟାପ୍ ଟିକେ ନେଉଛନ୍ତି ବା ଟିକେ ସମୟ ଶୋଉଛନ୍ତି, ବୁଝିପାରିଲେ। ତାପରେ କ'ଣ କରିବେ ବନ୍ଧୁଗଣ, ଆପଣ 3ଟାରୁ ପୁଣି ବସିବେ ପଢ଼ିବା ପାଇଁ, 3ଟାରୁ ବସିବେ 5ଟା ଯାଏଁ, ଏତିକି ସମୟ ଖରାଦିନ 2 ଘଣ୍ଟା ପୁଣି ଆପଣମାନଙ୍କୁ ମିଳିଗଲା ପଢ଼ିବା ପାଇଁ, ବୁଝିପାରୁଛନ୍ତି ନା। ଏଇ 2 ଘଣ୍ଟାରେ ଆପଣ ମଧ୍ୟ 2ଟା ସେସନ୍ ପାଇଲେ ବା 2ଟା ସବଜେକ୍ଟ ପାଇଲେ ପଢ଼ିଦେବେ ଆରାମସେ, ହେଲା, ସେଠି 2ଟା ପାଇଥିଲେ ଏଠି 2ଟା ପାଇଲେଣି, ଏବଂ ଆମେ ଯଦି କହିବା ଆଉ ଗୋଟେ ସାଇନ୍ସ ପଢ଼ିଲେଣି ବା ଆମେ ଯଦି କହିବା ଆଉ ଗୋଟେ ଲଞ୍ଚ ପରେ ଆପଣ ପାଇଲେଣି, 5ଟା ପରେ କ'ଣ କରିବେ, ଟିକେ ଆପଣ ବୁଲାଚଲା କରିବେ, ଆପଣ ଟି ବ୍ରେକ୍ ମିଳିଲା, ରିକ୍ରିଏସନ୍ ବ୍ରେକ୍ ମିଳିଲା, ବା ଆପଣ ଟିକେ ଚା ଫା ସ୍ନାକ୍ସ ଫ୍ରାକ୍ସ ଖାଇକି ଆପଣ ଟିକେ ଖେଳ ମସ୍ତି କରିକି, ଏବଂ ଦେଖନ୍ତୁ ବନ୍ଧୁ କ'ଣ ବାହାରେ ହାର୍ଡ଼ ଗେମ୍ ଜମା ଖେଳିବେନି, ବୁଝିପାରୁଛନ୍ତି ନା, କ୍ରିକେଟ୍ ଫ୍ରିକେଟ୍ ହୋଇଯାଉ ଏଇସବୁ ଖେଳ ଆପଣଙ୍କର, ମାନେ ଏବେ ଯଦି ଆମେ କହିବା ବ୍ରେନ୍କୁ ଆମେ ଭଲ ଭାବରେ ରଖିବା, ଆମ ବଡ଼ିକୁ ଆମେ ଭଲ ଭାବରେ ରଖିବା, ଗୋଡ଼ ହାତକୁ ସବୁ ସୁସ୍ଥ ସବଳ ରଖିଥିବା, ହାତରେ ଲେଖିବେ ବନ୍ଧୁ କ'ଣ, ଏବେ ଯଦି ଡିଆଁ କୁଦା କରିବେ ନା ସବୁ ଗୋଡ଼ ହାତ ଭାଙ୍ଗିକି ଘରେ ବସିଥିବେ, ବୁଝିପାରୁଛନ୍ତି ନା। ତେଣୁ ଏବେ ଆପଣଙ୍କୁ ସୁସ୍ଥ ରହିବାର ସମୟ, ଆପଣ ଟିକେ ଜଗି ରଖିକି ଖେଳୁଥିବେ, ଏବଂ ଆପଣମାନେ ଟିକେ ବୁଲାଚଲା କରିପାରନ୍ତି, ଟିକେ ବାହାରେ ଫ୍ରେଶ୍ ପବନ ମଧ୍ୟ ଖାଇପାରନ୍ତି, ତେଣୁ ଆପଣ ଏହି ସମୟରେ କ'ଣ କରିବେ, 5ଟା ପରେ 5ଟାରୁ ଆପଣ 6ଟା ପାଖାପାଖି ଆପଣ କ'ଣ କରିବେ, ଟିକେ ବୁଲାଚଲା କଲେ, ଟିକେ ବାହାରେ ଫ୍ରେଶ୍ ହୋଇଗଲେ, ଆସିଲେ ଟିକେ ଆପଣ ପ୍ରାର୍ଥନା କଲେ ବା ଆମେ ଯଦି କହିବା ଧ୍ୟାନ କଲେ, 6:15ରୁ ପୁଣି ଆପଣ ବସିପଡ଼ିବେ, ଇଭିନିଂ ସେସନ୍ ଆସିଲା 6:15ରୁ ଆମେ ଯଦି କହିବା କେତେଟା 8:45, ବୁଝିପାରୁଛନ୍ତି ନା, ପାଖାପାଖି 2.5 ଘଣ୍ଟା ସମୟ। ଏହି ସମୟରେ ଆପଣ କ'ଣ କରିବେ,
ଏଇ ସମୟରେ ଆଉ ଯାହା ପାଠ ରହିଲା ନର୍ମାଲ ପାଠ ବୁଝିପାରୁଛନ୍ତି ନା, ସେ ସମୟରେ ଦେଖନ୍ତୁ ଆପଣଙ୍କର ଯେଉଁ ମୁଁ କହିଥିଲି ଆପଣ ଯେତେବେଳେ 3ଟାରୁ ଉଠୁଛନ୍ତି 3ଟାରୁ 5ଟା ଭିତରେ ଅତି ସହଜିଆ ପାଠଗୁଡ଼ା ଟିକିଏ ଦେଖନ୍ତୁ, ଏବଂ ଯେଉଁ ଯାହାଫଳରେ ଆପଣଙ୍କୁ ସହଜ ସହଜ ଲାଗୁଥିବ ଏବଂ ପଢ଼ିବାକୁ ଗୋଟେ ମଜା ଲାଗିବ, ଏଇ ସମୟରେ ଆପଣଙ୍କୁ ମନେ ରଖିବାକୁ ପଡ଼ୁଥିବା ପାଠ ପଢ଼ନ୍ତୁ। ଆପଣ ଇତିହାସ ଭୂଗୋଳ ପଢ଼ିପାରିବେ ଏଇ ସମୟରେ ବୁଝିପାରୁଛନ୍ତି ନା, ଯେଉଁଟା ଘୋଷା ପାଠ ଟିକେ ଏଇ ସମୟରେ ପଢ଼ିପାରିବେ, କାହିଁକି ଆମେ ଜାଣିଛେ ସକାଳ ସମୟ ଗୋଟେ ଆଉ ଗୋଟେ ସନ୍ଧ୍ୟା ସମୟ ଯେଉଁଟା ପାଠ ପଢ଼ିବା ପାଇଁ ପ୍ରକୃଷ୍ଟ ସମୟ, ତେଣୁ ଆପଣମାନେ ସେହି ସମୟରେ ଦେଖନ୍ତୁ ଯାହାଫଳରେ ଆପଣଙ୍କର ମନେ ରଖିବା ଶକ୍ତି ବହୁତ ବଢ଼ିଯିବ। ହେଲା, ଆପଣ ଇଭିନିଂ ସେସନରେ ଏତିକି ସମୟ ପଢ଼ିଲେ ସେହି ଅନୁସାରେ, ଏବଂ ଆପଣ ଯଦି ଚାହୁଁଛନ୍ତି ଭଲ ଟାଇମ୍ ଟେବୁଲ୍ଟେ ତାହେଲେ ମୋତେ କମେଣ୍ଟରେ କହିପାରିବେ, ମୁଁ ସେ ଅନୁସାରେ ଆଣିଦେବି କେତେବେଳେ କ'ଣ କରିବେ। ଏବଂ ଦେଖନ୍ତୁ ବନ୍ଧୁମାନେ ତାପରେ ଆପଣ ଯଦି କହିବା 8:45ରେ ଆପଣ ଖାଇଦେବେ, ଖାଇଦେଇକି କେତେଟା ଯାଏଁ ଖାଇଲେ 9:15 ଯାଏଁ, ବେଶୀ ସମୟ ନଷ୍ଟ କରିବେନି, ଅଧଘଣ୍ଟେ ସମୟ ମିଳିଲାନି, ଖାଇଲେ ଟିକେ ଆପଣ ବ୍ରେକ୍ ନେଲେ, ଦେଖନ୍ତୁ ଆପଣ ବ୍ରେକ୍ ନେବାଟା ନିହାତି ଦରକାର, ବ୍ରେନ୍କୁ ଫ୍ରେଶ୍ ରଖିବା ନିହାତି ଦରକାର, ମାଇଣ୍ଡକୁ ଫ୍ରେଶ୍ ରଖିବା ନିହାତି ଦରକାର, ନହେଲେ ଜାମ୍ ହେଇଯିବ ବ୍ରେନ୍ ବୁଝିପାରୁଛନ୍ତି ନା। ତେଣୁ ଆପଣ ତାକୁ ଫ୍ରେଶ୍ ରଖିଲେ 9:15ରୁ ଏଇଠୁ ଆସିଲା ଆପଣଙ୍କର ମେନ୍ କାମ, 9:15ରୁ ଯେଉଁଟାକୁ ଆମେ ନାଇଟ୍ ସେସନ୍ ବୋଲି କହୁଛେ, 9:15ରୁ 11:00 ବା 9:30ରୁ 11:00 ଏଠି ଦେଇଛି, ଏଇ ସମୟରେ ଆମେ କ'ଣ କରିବା, ରିଭିଜନ୍ କରିବା। ଦିନଟା ସାରା ଆମେ ଯାହା ପଢ଼ିଛେ ସବୁ ପଢ଼ି ଆମେ ଯାହା ପଢ଼ିଛେ ତାକୁ ଆମେ 15-15 ମିନିଟ୍ ଲେଖେ ହଉ ବା 20-20 ମିନିଟ୍ ଲେଖେ ହଉ, ଆମେ ତାକୁ ରିଭିଜନ୍ କରିବା ଏବଂ ରାଇଟିଂ ପ୍ରାକ୍ଟିସ୍ ଲେଖା ଅଭ୍ୟାସ କରିବା। ଲେଖା ଅଭ୍ୟାସ ରଖିଥିବେ ନହେଲେ ସେତେବେଳକୁ ଆଙ୍ଗୁଠି ବିନ୍ଧିବ, ହାତ ବିନ୍ଧିବ, ଲେଖିପାରିବେନି ଭଲ ଭାବରେ। ଲେଖା ଅଭ୍ୟାସ ରଖନ୍ତୁ, ଲେଖାଟା ମଧ୍ୟ ଗୋଟେ ପ୍ରକାର ରିଭିଜନ୍ ନା, ତେଣୁ ଆପଣ ସେହିଭଳି ଭାବରେ ରଖନ୍ତୁ। ତାପରେ ଠିକ୍ ସମୟ ଯେତିକିଟା ହେଲା ଆପଣ 11:00 ବାଜିଲା ମାନେ ଶୋଇପଡ଼ିବେ ଚୁପଚାପ, ଜମା କହିବେ ମୁଁ ଆଜି 12 ଯାଏଁ ପଢ଼ିଦେଉଛି, ଆଜି 1 ଯାଏଁ ପଢ଼ିଦେଉଛି, ତାପରେ ଦେଖିବା ଆଉ, ଏମିତି ଜମା କରିବେନି। ଗୋଟେ ସିରିଜ୍ ମେଣ୍ଟେନ୍ କରନ୍ତୁ ବା ଗୋଟେ ରୁଟିନ୍ ଫଲୋ କରନ୍ତୁ, ଗୋଟେ ଟାଇମ୍ ଟେବୁଲ୍ ଫଲୋ କରନ୍ତୁ, ଯାହାଫଳରେ ଆପଣଙ୍କର ପ୍ରଡକ୍ଟିଭିଟି ବହୁତ ବଢ଼ିଯିବ। ଆପଣ ନିହାତି ଦେଖିବେ, ଆପଣ ଟିକିଏ ଏଇଟାକୁ ଅଭ୍ୟାସ କରି ଦେଖନ୍ତୁ, ପ୍ରାକ୍ଟିସ୍ କରି ଦେଖନ୍ତୁ ଟାଇମ୍ ଟେବୁଲ୍ ନା କେତେ ମାର୍କ ରହୁଛି ଆପଣ କହିବେ ବୁଝିପାରୁଛନ୍ତି ନା। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ ବନ୍ଧୁଗଣ, ଏତିକି ଆମେ ଆଲୋଚନା କରିଥିବା, ଏବଂ ଆପଣମାନଙ୍କର ଯେଉଁ ସମ୍ବନ୍ଧରେ ଭିଡ଼ିଓ ଦରକାର ପଢ଼ାକୁ ନେଇ, ଆପଣଙ୍କର ଯେଉଁ ଯାହା ସବୁ ଅଛି ଯେଉଁ ସମ୍ବନ୍ଧରେ ଭିଡ଼ିଓ ଦରକାର, କେମିତି ପାଠକୁ ସହଜରେ ମନେ ରଖାଯାଏ, କେମିତି ଆପଣ ରିଭିଜନ୍ କରାଇବା, ବା ଆମେ କେମିତି ସ୍ମାର୍ଟ ୱାର୍କ କରିବା, କେମିତି ଆମେ ଟାଇମ୍କୁ ମ୍ୟାନେଜ୍ କରିବା, ଏଇଭଳି ଭାବରେ ଆପଣଙ୍କର ଯାହା ସବୁ ପ୍ରୋବ୍ଲେମ୍ ଅଛି ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ ବା କମେଣ୍ଟ ବକ୍ସରେ ଜଣାଇଲେ ସେହି ଅନୁସାରେ ମୁଁ ଭିଡ଼ିଓ ଆଣିବି। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ ବନ୍ଧୁଗଣ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।